ಏಕತ್ವೇನ ಪೃಥಕತ್ವೇನ ಬಹುಧಾ ವಿಶ್ವತೋ ಮುಖಂ ಅಹಂ ಕ್ರತುಃ ಅಹಂ ಜಜ್ಞಃ ಸ್ವಧಾಹಂ ಅಹಂ ಔಷಧಂ ಮಂತ್ರೋಹಂ ಅಹಂ ಏವಾಜ್ಯ ಮಹಂ ಅಗ್ನೇಃ ಅಹಂ ಹುತಂ ಪೀತಾಹಮಸ್ಯ ಜಗತೋ ಮಾತಾ ಧಾತಾ ಪಿತಾಮಹಃ ದೇವ್ಯಂ ಪವಿತ್ರಂ ಓಂಕಾರಂ ಋಕ್ಷಾಮ ಯಜುರೇವ ಚ. ಭಗವಾನ್ ಶ್ರೀ ಶ್ರೀ ಕೃಷ್ಣಚಂದ್ರ ನಿಜಕ್ಕೂ ವಿಶ್ವತ ಮುಖ ಬೋಲಿ ಬುಝೈ ದಬಾ ಪೈ ತಾತ್ಪರ್ಯ ಅರ್ಜುನ ಈ ಪಥರೆ ತುಮೆ ಮೋರ ಉಪಾಸನಾ ಕರಿಪಾರ ಅನೇಕ ಅನೇಕ ಉಪಾಸನಾ ಪಥ ಅಛೆ ಅಛಿ ಈ ಪಥರೆ ಬಿ ಅನೇಕ ಮತ್ತೆ ಉಪಾಸನಾ ಪೂರ್ವರು ಕರಿಛಂತೆ ಏಕತ್ವೇನ ಪೃಥಕ್ತ್ವೇನ ಬಹುಧಾ ವಿಶ್ವತೋಮುಖ କରନ୍ତି ଏବଂ ଏହା ମଧ୍ୟ ଏକ ପ୍ରଶସ୍ତ ପଥ ମୋତେ ଲାଭ କରିବା ପାଇଁ ଭଗବାନ ଯେ ବିଶ୍ୱତୋମୁଖ ବିଶ୍ୱର ସବୁକିଛିରେ ସେ ପରିଣତ ହୋଇଛନ୍ତି ଏ କଥାଟି ମୂଳ ବୀଜ ନୁହେଁ କି ଏ କଥାଟି ମୂଳ ବୀଜ ତ ଏଠି ଭଗବାନ ଆମକୁ ବୁଝେଇ ଦେଉଛନ୍ତି ଯେ ମୁଁ କେମିତି ବିଶ୍ୱତ ମୁଖ ଶୁଣ ମୁଁ ତୁମର ପିତା ମୁଁ ତୁମର ମାତା ମୁଁ ତୁମର ଧାତା ମୁଁ ତୁମର ପିତାମହ କିନ୍ତୁ ଆମେ ତ ଘରେ ଦେଖୁଛୁ ସବୁ ଅଲଗା ଅଲଗା ଜୟ ବାପା ଆମେ ତାଙ୍କୁ ମା ବୋଲି କହି ଡାକିଲୁ ଡାକିପାରିବୁନି ଲୋକ ହସିବେ ଆମକୁ ପାଗଳ କହିବେ ବାପା ବାପା ମା ମା ଧାତ୍ରୀ ଧାତ୍ରୀ ପିତାମହ ପିତାମହ ଏହାକୁ ଗୋଟିଏ କେମିତି ଆମେ ଅନୁଭବ କରିବା ତୁମେ ଯାହାକୁ ଭିନ୍ନ ଭିନ୍ନ ରୂପରେ ଅନୁଭବ କରୁଛ ଅର୍ଜୁନ ଏଠି ଭଗବାନ ମନୁଷ୍ୟର ଏତେ ନିକଟବର୍ତ୍ତୀ ସମ୍ପର୍କ ଗୁଡିକ ଉପରେ ନିର୍ଣ୍ଣୟ ଦେଉଛନ୍ତି ୟାଠୁ ଆମର ନିକଟବର୍ତ୍ତୀ କିଏ କି ବାପ ମା ଧାତ୍ରୀ ପିତାମହ ୟାଠୁ ବୋଧେ ୟା ପରେ ଆଉ ସବୁ କିଛି ନା ଆଉ ୟା ପରେ ସବୁ ଆଉ କିଛି ଦେହ ସମ୍ପର୍କ ବା ଆମ ସମ୍ପର୍କ ଏ ଚାରୋଟିଆକୁ ଥୋଇ ଦେଉଛନ୍ତି ଭଗବାନ କହୁଛି ଚାରୋଟିଆକ ମୁଁ ଆଉ ତମେ ବିଷୟରେ କୁଆଡେ ଖୋଜିବ ଯୋଉ ତମ ପାଖରେ ଥିବା ଯୋଉଗୁଡିକ ଅନିର୍ବାର୍ଯ୍ୟ ଯୋଉଟା ତମର ଅତି ନିକଟବର୍ତ୍ତୀ ଯାହାକୁ ଯେକୌଣସି ଅଧମ ପଶୁ ପକ୍ଷୀ କୀଟ ପତଙ୍ଗ ହେଲେ ମଧ୍ୟ ବୁଝିବ ଜାଣିବ ପଶୁ ସନ୍ତାନଟି ତା ମା ଟାକୁ ଜାଣିନି ହେଲେ ତାର ଆଉ କିଛି ଜ୍ଞାନ ନଥିଲେ ମଧ୍ୟ ଏଇଟା ମୋର ମା ଏ ଜ୍ଞାନ ଅଛି ନା ନାହିଁ କର୍ମଫଳ ଭୋଗ ସମ୍ବନ୍ଧରେ ଯେତେବେଳେ ଆମେ ଆଲୋଚନା କରୁଥିଲେ ବହୁତ ଦିନ ପୂର୍ବର କଥା ଭାଗବତ ଭିତରେ ସେଠି ଦୁଇ ତିନି ଥର ଗୋଟେ ଉଦାହରଣ ଦିଆହେଇଛି ଯେ ତ ମଣିଷଟି ଦେହ ତ୍ୟାଗ କଲା ପରେ ସେ ଜାଗାରେ କୋଉଠି ଜନ୍ମ ହବ ଆଉ କୋଉ ମା ପେଟରେ ତ ଜନ୍ମ ହବ କୋଉ ମା ପେଟରେ ଜନ୍ମ ହବ ତାର କର୍ମାନୁସାରେ ଏ ଦେହ ତ୍ୟାଗ କଲା ମନୁଷ୍ୟ ଯୋଉ କର୍ମ ସେ କରୁଛି ସେ ଫଳ ତାକୁ ଆଗାମୀ ଜନ୍ମ ମାନଙ୍କର ଭୋଗ କରିବାକୁ ହବ ଭୋଗ କରିବାକୁ ହବ ତାର କର୍ମ ଫଳ ଓ କର୍ମ ଅନନ୍ତ
ଅପାର ଗୁଡ଼େ କର୍ମ ଗୋଟିଏ ଯୋଡ଼ିଏ ନୁହଁ। ଯିଏ ଚାଟା ଡାଲମିଆ ଘରେ ଯାଇକି ଜନ୍ମ ହବ ତା ବୋହୂର ପେଟରେ ସେ ଜନ୍ମ ହବା ପୂର୍ବରୁ କୋଟିପତି ହେଇକିରି ଅଛି। ଆଉ କିଏ ଗୋଟିଏ ନିଶ୍ୱ ପରିବାରରେ ଯାଇକିରି ତା ବୋହୂର ପେଟରେ ସ୍ଥାନ ନେଲା, ସେ କଣ ନା ସେ ଜନ୍ମର ପୂର୍ବରୁ ମହାଦରିଦ୍ର ବୋଲିକିରି ତାର ପାରିବାରିକ ସଂଜ୍ଞା ରହିଛି। କିଏ ସେ ମହାଦରିଦ୍ର ହଉଛି ଜନ୍ମ ସମୟ, କିଏ କୋଟିପତି ହଉଛି ଜନ୍ମ ସମୟ, କୋଟି ନାହିଁ ବହୁ କୋଟିପତି, ଇତ୍ୟାଦି ସବୁ ବହୁ ବହୁ ପ୍ରଭେଦ ରହିଛି। ଏମିତିକା ଅନେକ ଗୁଡା କାହିଁକି ହଉଛି, ମଣିଷ ମଲା ଜଣେ କାହିଁକି କୋଟିପତି ହେଲା ଜନ୍ମ ହେଲା ବେଳକୁ, ସେ କଣ କାହିଁକି ଏଡ଼େ ପୁରସ୍କାର ଆଉ ଜଣକୁ ଏଡ଼େ ଦଣ୍ଡ କଣ ପାଇଁ, ଏଥିରୁ ପ୍ରମାଣିତ ହେଉଛି ଏଟା କର୍ମଫଳ, ସ୍ୱକର୍ମ ଫଳ ଅନୁସାରେ ହେଇଯିବ କିଛି ଦାୟିତ୍ୱ ନାହିଁ। ସେ ସେଇଠି ସେଟ୍ ହଉଛି କେମିତି, ଏଇଠିକି ଗଲେ ମୁଁ ଦରିଦ୍ର ଘର ଜନ୍ମ ହେଲି ବୋଲି, ଏଇଠିକି ଗଲେ ମୁଁ ଟାଟା ଡାଲମିଆ ଘରକୁ ଗଲେ ଯାଇକିରି ମୁଁ ଜନ୍ମ ହେଲା ବେଳକୁ ମୁଁ ଗର୍ଭସ୍ଥ ହେଲା ବେଳକୁ ମୋ ନାଁରେ ବହୁତ ପଇସା ରହିଛି, ତା ପଇସା ରଖିବାକୁ ଜାଗା ନାହିଁ। ସେମାନେ ବ୍ୟବସାୟ ଜାଣନ୍ତି, ଏ ସନ୍ତାନଟି ଯଦି ଆର ସୁଖପୁରରେ ଜନ୍ମ ହବା ପାଇଁ ସେମାନେ 500 କୋଟି ଟଙ୍କା ଇନ୍ସୁରାନ୍ସ ବି କରିଦେଇଛନ୍ତି, ଗର୍ଭରେ ଯଦି କୌଣସି କାରଣ ନଷ୍ଟ ହେଇଯାଏ ତାହେଲେ 500 କୋଟି ଟଙ୍କା ଆମକୁ ସରକାର ଦେବେ, କମ୍ପାନୀ ଦେବ, ତାହେଲେ ମୁଁ ଭଲରେ ଜନ୍ମ ହେଲା ବେଳକୁ 500 କୋଟି ଟଙ୍କାର ମାଲିକ। ଯାହା ଏଇଭଳିଆ ସେ ଜାଗାଟାକୁ ସେ ବାଛୁଛି କେମିତି, ଯେ ସିଧି ଯାଇକିରି ଜନ୍ମ ହଉଛି ନାହିଁ, କୌଣସି ଏକ ଶକ୍ତି ଅଛି ପ୍ରକୃତିର କର୍ମାନୁସାରେ ସେଟ୍ କରିବା ପ୍ରକୃତି, କର୍ମାନୁସାରେ ସେଟ୍ କରିବା ପ୍ରକୃତି, ପ୍ରକୃତିର ଗୋଟେ ଗୁଣ ଅଛି। ଏଠି ଉଦାହରଣ ଯୋଉ ଦିଆ ହେଇଥିଲା ସେଇଟା ମନେ ପଡୁଛି, ରହନ୍ତୁ ସେଇଟା ମନେ ପଡୁଛି। ଆମେ ଆଜିକାଲି କମ୍ କମ୍ ଦେଖୁଛେ ବଣ ଜଙ୍ଗଲ ନିକଟବର୍ତ୍ତୀ ପଲ୍ଲୀମାନଙ୍କରେ, ତ ଆମେ କାଲି ବୈଶ୍ୟମାନଙ୍କ କଥା ଆଲୋଚନା କରୁଥିଲେ, କୃଷି ଗୋରକ୍ଷ ବାଣିଜ୍ୟ ଗୋରକ୍ଷା ଗୋ ଭିତରେ ଗୋ ମହିଷ ଛାଗ ମେଷ ଏ ଚାରୋଟି ଆସୁଛନ୍ତି, ଗୋରକ୍ଷା ଭିତରେ ମାନେ ସମସ୍ତେ ଆସୁଛନ୍ତି, ଗୋରକ୍ଷା ସବୁଟା ଛାଗ ମେଷ ଗୋ ଆଉ ମହିଷ ଏମାନେ ସମସ୍ତେ ଦୁଗ୍ଧ ଦାନ କରନ୍ତି, ତ ସହସ୍ର ସଂଖ୍ୟାରେ ଅରଣ୍ୟରେ ଛେଳି ଇତ୍ୟାଦି ଚରାନ୍ତି ବିଚରଣ କରନ୍ତି, ତାର ରକ୍ଷକ ପାଳକ ଯୋଉମାନେ ପଶୁପାଳକ, ଛୋଟ ଛୋଟ ଶିଶୁ ଗୁଡିକୁ ସେମାନେ ପଡିଆ ଭିତରେ ରଖିଦିଅନ୍ତି ଗୋଟେ ଜାଲି ଭିତରେ, କାହିଁକିନା ସେଗୁଡାକ ଅରଣ୍ୟରେ ହଜିଯିବେ, 5 ଦିନ 7 ଦିନ 8 ଦିନର ଶିଶୁ ଯିଏ ହେଇଛି, 10 ଦିନ 15 ଦିନ ଶିଶୁ ହେଇଛି, ମାନେ ଅରଣ୍ୟ ଭିତରେ ହଜିଯିବେ, ତାଙ୍କର ଅଭିଜ୍ଞତା ଅନୁଭୂତି ନାହିଁ, ତ ସେ ବଣମୁଦା ଭିତରେ କୋଉଠି ରହିଯିବ ଜାଣିପାରିବନି, ଇଆଡ଼େ ନ ଆସିକିରି ସିଆଡ଼େ ପଳେଇବ, ତେଣୁ କିଛି ଦିନ ରଖିଦିଅନ୍ତି, ବାକି ଛାଗ ଗୁଡିକ ସମସ୍ତେ ଯାଆନ୍ତି। ସହସ୍ର ନାହିଁ ବହୁ ସହସ୍ର ସଂଖ୍ୟକ, ଯେତେବେଳେ ବଣମୁଦା ଭିତରୁ ସେମାନେ ବାହାରି ଆସନ୍ତି ସନ୍ଧ୍ୟା କାଳରେ, ଫେରିଲା ବେଳେ ତାଙ୍କର ସନ୍ତାନ ମନେ ପଡ଼େ, ଦୂରରୁ ସେମାନେ ସନ୍ତାନକୁ ସମ୍ବୋଧନ କଲା ଭଙ୍ଗୀରେ ଗାଁ ଗାଈ ଯେମିତି ହମା କରି ଡାକ ଦିଏ, ତା ପିଲା କଥା ମନେ ପଡ଼ିଗଲେ ସେମିତିକା ଶବ୍ଦ କରି କରି ଆସନ୍ତି, ୟାରୁ ସେଇ ଶବ୍ଦରେ ବ୍ୟାକୁଳିତ ହୋଇ ଶିଶୁ ଗୁଡିକ ମଧ୍ୟ ତାଙ୍କର ସୂର୍ଯ୍ୟ ଅସ୍ତ ହେଲାଣି ଅନ୍ଧାରି ଆସିଲାଣି ମା ଆସିବା ବେଳ ହେଇଗଲା, ସେ ଆଡୁ କାନ୍ଦନ୍ତି। ଯେତେବେଳେ ପାଖାପାଖି ହେଇଯାଏ ସେତେବେଳେ ପାଳକ କଣ କରେ ନା ସେ ଜାଲ ଭିତରୁ ସବୁ ଖୋଲିଦିଏ, ଖୋଲିଦେଲେ ମାନେ ସମସ୍ତେ ଶହ ଶହ ଛାଗ ଶିଶୁ ବ୍ୟାକୁଳ ପ୍ରାଣରେ ଦୌଡ଼ନ୍ତି, ବ୍ୟାକୁଳ ପ୍ରାଣରେ ଦୌଡ଼ୁଛନ୍ତି, ସେଆଡୁ ସହସ୍ର ସଂଖ୍ୟକ ସହସ୍ରାଧିକ ଛାଗ ମା ମାନେ ଆସୁଛନ୍ତି। ତା ଭିତରେ ଯଦି 100 କି 150 ଶିଶୁ ଯାଉଛନ୍ତି, 100 କି 150 ମା ଥିବେ ନା ଆଉ ତ ଅନ୍ୟାନ୍ୟ ଛାଗ ଅଛନ୍ତି, ଆମେ ଦେଖିଲା ବେଳକୁ କାଁ ଭା ଟିକେ ପ୍ରଭେଦ ସିନା ଛାଗ ଗୁଡିକ ଏକା ଭଳିଆ ଶିଶୁ ଗୁଡିକ ଏକା ଭଳିଆ, କିନ୍ତୁ କେମିତି ସେମାନେ ଜାଣନ୍ତି ଯେ ଯୋଉ ଛାଗ ପାଖରେ ମା ପାଖରେ ତା ଶିଶୁଟି ଯାଇକିରି ସେଥିରେ ଯାଏ,
ଟିକେ ଏପଟ ସେପଟ ହୁଏ ନା। ଅବୌଧ ଅଜ୍ଞାନ ଶିଶୁଟେ ହଜାରେ ଦୁଇ ହଜାର ଛେଳି ଭିତରେ ତା ମାଟାକୁ ସେ କେମିତି ଜାଣିପକେଇଲା ଏଇଟା ମୋର ମା ବୋଲି, ଏଇଟା ଉଦାହରଣ ଦିଆହେଇଛି ବେଦାନ୍ତରେ। ଆଉ ସେ ମୂଳ ବେଦାନ୍ତରେ ନାହିଁ, ଟୀକାକାର ମାନେ ଯେତେବେଳେ ତାକୁ ବୁଝୁଛନ୍ତି ବିଶ୍ଳେଷଣ କରି ଏଇ ଭଳିଆ ଗୋଟେ ଉଦାହରଣ ଦେଇ ବୁଝୁଛନ୍ତି। ଏମାନେ ଯେମିତି ଏତେ ଭିତରେ ସେ ସେଟ୍ ହେଇଛେ ତାର ସେଇଠି ତଦ୍ରୁପ ମନୁଷ୍ୟ ଦେହ ତ୍ୟାଗ ପରେ କୋଉଠି ଜନ୍ମ ହବ ସେ ସେଠି ଯାଇକିରି ଉଠିଛେ। ଏଇଭଳିଆ ଅବୋଧ ଶିଶୁ ମଧ୍ୟ ଅଜ୍ଞାନ ପଶୁ ଶିଶୁ ମଧ୍ୟ ପଶୁ ଶାବକ ତ ଶିଶୁ କୁହାଯିବନି ଶାବକ, ସେ ମଧ୍ୟ ମାଆକୁ ଚିହ୍ନିବାର ଜ୍ଞାନ ଅଛି। କୌଣସି ଜ୍ଞାନ ନଥିଲେ ମଧ୍ୟ ମାଆକୁ ଚିହ୍ନିବା ଜ୍ଞାନ ଅଛି, ଯୋଉ ଜ୍ଞାନଟା ଅଳ୍ପ ଦିନ ପରେ ଲୋପ ପାଏ, ଯୋଉ ଜ୍ଞାନଟା ଅଳ୍ପ ଦିନ ପରେ ଲୋପ ପାଇଯାଏ କିନ୍ତୁ ସେତେବେଳେ ଅଛି। ତେଣୁ ପିତାମାତା ଜ୍ଞାନ ଠୁ ବଳି ନିକଟବର୍ତ୍ତୀତ୍ୱ ଆଉ ଆମର କାହା ସେଥିରେ ନାହିଁ, ତେଣୁ ସମସ୍ତେ ଏଟାକୁ ସହଜରେ ବୁଝିପାରିବେ। ଏକାଥରେ ଭଗବାନ ଚାର୍ଚ୍ଚାଗ କହିଲେ ମା ପିତା ହମସ୍ୟ ଜଗତ ମାତା ଧାତା ପିତା ମହ, ଅତି ନିକଟବର୍ତ୍ତୀତ୍ୱ ବସ୍ତୁରେ ଦେଖେଇଦେଲେ ଯେ ଯୋଉଗୁଡାକ ତମେ ଭିନ୍ନ ଭୂମି ବୋଲୁଛ ସବୁଗୁଡାକ ମୁଁ, ଏ ସବୁଗୁଡାକ ମୁଁ ହଁ ଅର୍ଜୁନ। ଏ ବିଶ୍ୱରେ ଯାହା କିଛି ଦେଖୁଛ ସବୁ ମୋ ବ୍ୟତୀତ ଆଉ କିଛି ନୁହେଁ। ବିଶ୍ୱ ଯଦି ବୃକ୍ଷ ହୁଏ ତାର ମୂଳଟି ହେଉଛି ମୂଳର ବୀଜ ରହେ, ସେ ବୀଜଟି ହେଉଛି ମୂଳଟି ନାହିଁ, ବୀଜଟି ହେଉଛି କୁ ମଞ୍ଜିରୁ ଇଏ ବାହାରିଛି ନା ଏକହମ ବହୁଶ୍ୟାମ ପ୍ରଜା ଯାଏ, ମୁଁ ଏକରୁ ବହୁତରେ ପରିଣତ ହେବି। ଭଗବାନଙ୍କର ଏଇ ଭାବନାଟା ଏକରୁ ବହୁତରେ ପରିଣତ ହବା ଭାବନାଟା ରୁ ହିଁ ବିଶ୍ୱଜାତ ହେଇଛି। ତ ଆମେ ସେଦିନ ଆଲୋଚନା କରି ଆସିଲେ ନା କି ଗତକାଲି ନା କାଲି ବନ୍ଦ ଥିଲା କି ପରଦିନ, କାଲି ବନ୍ଦ ଥିଲା ପରଦିନ ଆଲୋଚନା କଲେ ସେ ଯେମିତି ଇଚ୍ଛା କଲେ ଏଇ ଇଚ୍ଛାଟା ଜାତ ହେବାରୁ ସେ କଣ ହେଇଗଲେ ଟି ବାସୁଦେବ ହେଇଗଲେ। ଏଇ ଇଚ୍ଛାଟା ଯେତେବେଳେ ଜାତ ହେଲା ନାରାୟଣଙ୍କର ତା ପୂର୍ବରୁ ସେ ନାରାୟଣ ଥିଲେ, ଲୋକ ଗୋଟେ ମୂର୍ତ୍ତି ଗୋଟେ ବୈକୁଣ୍ଠେଶ୍ୱର ନାରାୟଣ ଥିଲେ, ଯେତେବେଳେ ତାଙ୍କର ଇଚ୍ଛାଟା ଜାତ ହେଇଗଲା ଏକ ହୁଁ ବହୁ ପ୍ରଜା ଜଳରେ ସେ ବାସୁଦେବ ହେଇଗଲେ। ଆଉ ଥରେ କଣ ହୁଁ ଏଟା ତ କୁହାଯାଇଛି ସ୍ପଷ୍ଟ କରି ସେଦିନ ମନେ ରଖନ୍ତୁ, ସେଥିପାଇଁ ଏଟା ଟିକେ ଛୁଇଁ ଦେବାକୁ ହୁଏ ଗୁଡାକ ଯୋଉ ପାଦେ ଏକ ହୁଁ ବହୁ ପ୍ରଜା। ଆଚ୍ଛା ଇଏ ସାକାରବାଦ ନିରାକାରବାଦ ଥିଓରି, ଏଟା ତ ପ୍ରାକ୍ଟିକାଲଟା ଭଗବାନଙ୍କ ଲୀଳାଟା, ୟାର ତତ୍ତ୍ୱ କଣ, ତତ୍ତ୍ୱ ତ ହେଇଛନ୍ତି ସବୁ କଣ ନା ନିଶ୍ଚଳ ବ୍ରହ୍ମ ନିଷ୍ପଦ ବ୍ରହ୍ମ ସ୍ପନ୍ଦିତ ହେଲା କେତେବେଳେ ନା ଯେତେବେଳେ ସେ ତ ଚେତନ ବସ୍ତୁଟା, ନିଶ୍ଚଳ ବ୍ରହ୍ମ ତ ଚେତନ ବସ୍ତୁଟା, ତା ଭିତରେ ତ କାଷ୍ଠ ଭିତରେ ଅଗ୍ନି ରହିଲା ଭଳିଆ ପ୍ରକୃତି ଅଛି ଅଦୃଶ୍ୟ ନିଷ୍କ୍ରିୟ ଭାବରେ, ଯେତେବେଳେ ଇଚ୍ଛା କଲେ ସେ ସ୍ପନ୍ଦିତ ହେଉଥିଲା ଏଇ କଥା ଆଲୋଚନା କରିଥିଲେ। ସେ ସ୍ପନ୍ଦଟା ହିଁ ବ୍ରହ୍ମଟା ଯୋଉ ଥିଲା ନିଶ୍ଚଳ ବ୍ରହ୍ମ, ବର୍ତ୍ତମାନ ସେ ସ୍ପନ୍ଦିତ ବ୍ରହ୍ମ ହେଲା ତ, ଆଉ ନିଶ୍ଚଳ ବ୍ରହ୍ମଟା ନାରାୟଣ, ସ୍ପନ୍ଦିତ ବ୍ରହ୍ମଟା ତ ବାସୁଦେବ ଆଉ କଣ, ଆଉ ସେ ସ୍ପନ୍ଦନଟା ହିଁ ପ୍ରକୃତି, ସେଇଟାରୁ ତ ତ୍ରିଗୁଣ ଜାତ ହେଲା ଆଉ ମୂଳା ପ୍ରକୃତି ବା ବିଶୁଦ୍ଧ ସତ୍ତ୍ୱ ଆଉ ସତ୍ୟଙ୍ଗ ବିଶୁଦ୍ଧଙ୍ଗ ବସୁଦେବ ସବତିତଙ୍ଗ ସତ୍ୟ ଚତସ୍ମିନ ଭଗବାନ ବାସୁଦେବ। ଆମେ ଶ୍ଳୋକଟି ସେଦିନ ପୁରା ଆଲୋଚନା କରିଥିଲେ, ଏ ଯୋଡ଼ିକ ପଦ ଉପରେ ଗୁରୁତ୍ୱ ଦେଇ ବିଚାର କରିଥିଲେ, ସତ୍ୟ ଚତସ୍ମିନ ଭଗବାନ ବାସୁଦେବ, ନାରାୟଣ ନାମକ ଭଗବାନ ବାସୁଦେବ ନାମକ ଭଗବାନ ନାମ ଧାରଣ କଲେ ବା ହେଲେ କେତେବେଳେ ସତ୍ୟ ଚତସ୍ମିନ, ସେଇ ସତ୍ୱ ଉପରେ
ବିଶୁଦ୍ଧ ସତ୍ଵ ଉପରେ ସତ୍ଵଂ ବିଶୁଦ୍ଧମ୍ ତସ୍ମିନ୍ ସତ୍ଵମ୍ ବିଶୁଦ୍ଧ ସତ୍ଵମ୍ କୋଉ ସତ୍ଵ ନା ବିଶୁଦ୍ଧ ସତ୍ଵ ଉପରେ କୁହାଯାଉଛି ସତ୍ଵଂ ବିଶୁଦ୍ଧମ୍ ଅଧିଷ୍ଠିତ ହେଲେ ସତ୍ଵ ଚତସ୍ମିନ୍ ଅଧିଷ୍ଠିତ ହେଲେ ତାପରେ ମାୟା ସୃଷ୍ଟି ହେଲା ଜଗତର ବାସ୍ତୁ ବାସୁଦେବ ଆଉ ଆମେ ଡିଟେଲ କହିବାନି ସେତେବେଳେ ଯାହା ଆଲୋଚନା କରୁଥିଲେ ଆଉ ଥରେ ଲମ୍ବିଯିବ ସେଭଳିଆ ଡେରି ହେଇଯିବ ଆଜି ତ ସହଜେ ଡେରି ହେଇଛି କାରଣ ଦୋକ ସାହି ଗର୍ଭ ଦୋକ ସାହି ଏ ଯୋଡ଼ିଏ ସ୍ତରକୁ ଆମେ ଆସିଛେ ବାସୁଦେବଙ୍କର ଅଂଶ ହେଉଛନ୍ତି ମୂଳ ସଂକର୍ଷଣ ବା ମୂଳ ସଦାଶିବ ଅଂଶ ସେ କାରଣ ଦୋକରେ ଶୟନ କରିଛନ୍ତି କାରଣ ଅନନ୍ତ ସାହି ସେଦିନ ଅନନ୍ତ ସାହିଙ୍କ ଉପରେ ଆଲୋଚନା କରିଛି ତାପରେ ଗର୍ଭଦୋକ ସାହି ଗର୍ଭଦୋକ ସାହିଙ୍କର ଗର୍ଭରୁ ଗୋଟିଏ ପଦ୍ମ ବାହାରିଲା ଏ ଗର୍ଭଦୋକ ସାହି ହେଉଛନ୍ତି ପଦ୍ମନାଭ ଏ ଗର୍ଭଦୋକ ସାହି ହେଉଛନ୍ତି ପଦ୍ମନାଭ ସେଇ ନାଭିରୁ ଯୋଉ ପଦ୍ମଟି ବାହାରିଲା ସେଇ ପଦ୍ମରେ ବ୍ରହ୍ମାଙ୍କର ପ୍ରକାଶ ବ୍ରହ୍ମାଙ୍କର ପ୍ରକାଶ ଆପଣ ଚିନ୍ତା କରୁଥିବେ ଏ କଥାଟା ତ କୁହା ହେଇଥିଲା ସେଦିନ ଆଲୋଚନା ହେଇଥିଲା ଆଉ ଥରେ ଶୁଣିବା ଦରକାର କଣ ଆଉ ଥରେ ଶୁଣିବା ଦରକାର କଣ ହଉଛି ବୋଇଲେ ସେଦିନ ଆମେ ଆଉ ଗୋଟିଏ ଅନନ୍ତ ଶୟନକୁ ଛାଡି ଆସିଛେ ଆଲୋଚନାକୁ ନେଇ ନେ ସେ ଆଗକୁ ଅଛି ତେଣୁ ସେ କଥା ଆମର ସରି ନେ କ୍ଷୀର ଦେଖ ସେଇ ଆପଣ ସମ୍ପର୍କ ଖିରାପ ହେଇଛି ସେଥିରେ ଯେ ଗର୍ଭଦୋ ସାହି ସେଥିରେ ଯେମିତି ବ୍ରହ୍ମାଙ୍କର ସମ୍ପର୍କ ଆମର ଡାଇରେକ୍ଟ ସମ୍ପର୍କ ନାହିଁ ଗର୍ଭଦୋ ସାହିଙ୍କ ସହିତ ଆମର ଖିରାପ ସାହିଙ୍କ ସହିତ ସମ୍ପର୍କ ଆମ ଦେବତା ମାନେ ଏଠୁ ଗଲେ କ୍ଷୀର ସମୁଦ୍ର ତଟରେ ଯାଇ ଡାକ ପକାନ୍ତି ହେ ମହାପ୍ରଭୁ ରାକ୍ଷସ ମାନେ ବଡ ଉତ୍ପୀଡ଼ନ କଲେ ହେ ରକ୍ଷା କର ହେ ପ୍ରଭୁ ଅଥ କ୍ଷୀର ସମୁଦ୍ର ତୀର ଅଗମତ ବ୍ରହ୍ମାର୍ଥ ଦେବୈ ଯୁତ ବ୍ରହ୍ମାର୍ଥ ଖଣ୍ଡ କାର୍ଯ୍ୟ ଅଛି ଦେବୈର ଯୁତ ଦେବତା ମାନଙ୍କ ସହ ମିଶି ବ୍ରହ୍ମା ରାବଣ ସମୟର କଥା ଯେତେବେଳେ ବହୁ ପୀଡ଼ା ହେଲା କ୍ଷୀରସାଗର କୂଳକୁ ଗଲେ କ୍ଷୀରସାଗର କୂଳ ଯାଇକିରି ସେଠି ସମସ୍ତେ ସ୍ତୁତି ସ୍ତବ କଲେ ଭଗବାନ ପ୍ରଭୁ ସ୍ତବ ହେଲୁ ଭଗବାନ ଚାହେଁ କଣ ହେଲା ସେତେବେଳେ କହିଲେ ଆମକୁ ରାବଣ ଏମିତି କଷ୍ଟ କରୁଛି କ୍ଷୀରସାଗର ଆମର ସମ୍ପର୍କଟା କ୍ଷୀରସାଗର ସହ ହଠାତ୍ ଆମେ ଗର୍ଭସାଗର କିମ୍ବା କାରଣ ସାଗର ସହିତ ଆମେ ଯାଇପାରିବାନି ଯେମିତି ଆମ ସମ୍ପର୍କଟା କାହା ସାଥିରେ ପିତାଙ୍କ ସହ ପିତାମହଙ୍କ ଗଲେ ଆଉ ଗୋଟେ ଷ୍ଟେପ୍ ଉପରକୁ ଗଲେ ପ୍ରପିତାମହଙ୍କୁ ଆହୁରି ଉପରକୁ ଗଲେ ଆମେ ତାଙ୍କୁ ଦେଖିନେ ଜାଣେ ନାହିଁ ପ୍ରପିତାମହଙ୍କୁ କିଏ ଦେଖିଥିବେ କିଏ ଦେଖିନଥିବେ ବୃଦ୍ଧ ପ୍ରପିତାମହଙ୍କୁ କେହି ଦେଖିନାହାନ୍ତି ଉପରକୁ ଉପରକୁ ସେ ନିକଟବର୍ତ୍ତୀ ନୁହଁ ଯାହା ହଉ ସେମିତି ଖିରାପ ଦିଶାଏ ସେଠି ଆମେ ଯାଇନି ଆହୁରି ସେ ପର୍ଯ୍ୟନ୍ତ ଆଲୋଚନା ଭିତରେ ବ୍ରହ୍ମା ଭୟଭୀତ ହେଇ ପ୍ରଳୟ ବାୟୁ ପ୍ରବଳ ଜଳର ଭୟାନକ ଦୃଶ୍ୟ ଅବସ୍ଥାରେ ଭୀତଗ୍ରସ୍ତ ହେଇ ସେ ପର୍ଯ୍ୟଟନର ମୂଳ ଖୋଜିଲେ ପାଇଲେନି ନିଷ୍ପତ୍ତି ନେଲେ ଏଇଟା ଅନନ୍ତରୀ ଏଟା ଶେଷ ଅର୍ଥାତ ୟାର ଶେଷ ନାହିଁ ୟାର ଶେଷ ନାହିଁ ଖୋଜିଲେ ଏସବୁ ଆଲୋଚନା କରିଛ ତାପରେ ଆସି ପଦ୍ମ ଉପରେ ବସି ବ୍ୟସ୍ତ ବିମର୍ତ୍ତ ହେଇ ସ୍ମରଣ କରୁଛନ୍ତି କିଛି ଆକାଶରୁ ଶବ୍ଦ ଶୁଣିବାକୁ ମିଳିଲା ତପ ତପସ୍ୟା କଲେ ଅନ୍ତଃକରଣରେ ଓଙ୍କାର ଧ୍ୱନି ଶୁଣିବାକୁ ପାଇଲେ ଓଙ୍କାର ଧ୍ୱନିରୁ ଅଣଚାଶ ଅକ୍ଷର ସୃଷ୍ଟି ହେଲା ଅଣଚାଶ ଅକ୍ଷରରୁ ବେଦ ସୃଷ୍ଟି ହେଲା ସବୁ ଆଲୋଚନା କରିଛେ ଡିଟେଲ ତାଙ୍କୁ ଆଉ ଡିଟେଲ କରିବା ଦରକାର ନାହିଁ ବେଦ ସୃଷ୍ଟି ହେଲା ସେ ବେଦଟିକି ଧରିଛନ୍ତି ଏଠି ଆମେ ଗୋଟିଏ କଥା ଛାଡ଼ି ଆସିଛେ ପିଲାଦିନଠୁ ବ୍ରହ୍ମାଙ୍କ ମନରେ ଗୋଟେ ବାସନା ରହିଛି ପିଲାଦିନଠୁ ଜନ୍ମ ହେଲାଠୁ ବର୍ତ୍ତମାନ
ତାଙ୍କ ମନରେ ଗୋଟେ ବାସନା ରହିଛି, ତାଙ୍କର ସିଆଡେ ଗୋଟେ ଶ୍ରଦ୍ଧା ଅଛି, ଗୋଟେ ରୁଚି ସିଆଡେ ରହିଛି, ମଝିରେ ମଝିରେ ତାଙ୍କ ଇଚ୍ଛାଟା ହଉଛି, ସେଇ ଜିନିଷଟା ତାଙ୍କୁ ମୁଗ୍ଧ କରୁଛି। କୋଉ ଜିନିଷଟା ହଉ, ଗୋଟେ ବ୍ରହ୍ମାଣ୍ଡଟିଏ ତିଆରି କରନ୍ତି କି, ଏଇଟା ତାଙ୍କର ସ୍ୱଗତ ନିଜସ୍ୱ ଅନ୍ତଃକରଣ ଭିତରେ ଲୁଚି ରହିଥିବା ବାସନା। ଗୋଟେ ବ୍ରହ୍ମାଣ୍ଡ କେମିତି ତିଆରି କରନ୍ତି କି, ଗୋଟେ ବ୍ରହ୍ମାଣ୍ଡ ତିଆରି କଲେ ଗୋଟେ କଣ ଗୋଟେ ତିଆରି ହୁଅନ୍ତା, କଣ ହୁଅନ୍ତା, କଣଟା କଳ୍ପନା କରିପାରୁନାହାନ୍ତି, କେମିତି ହବ କଳ୍ପନା କରିପାରୁନାହାନ୍ତି, ଖାଲି ରହିଛି। ୟାକୁ କୁହାଯାଏ ସଂସ୍କାର, ୟାରେ ନା ସଂସ୍କାର। ଛୋଟ ପିଲାଟେ ଜନ୍ମ ହେଇଛି, ଗଲା ଜନ୍ମରେ ସେ ଥିଲା ଜଣେ ଉଚ୍ଚକୋଟିର ବାଦକ, ବିଭିନ୍ନ ପ୍ରକାର ବାଦ୍ୟ, ତବଲା, ମଖଜ, ମର୍ଦଳ, ଢୋଲକ, ମୃଦଙ୍ଗ, ଭଲ ବଜାଏ, ଉସ୍ତାଦ ବଜେଇବାରେ। ସେ ଛୋଟ ଛୁଆ ହେଇ ଜନ୍ମ ହେଇଛି, ତା ଭିତରେ ଗୋଟେ ବାସନାଟେ ରହିଛି ଭିତରେ, ସଂସ୍କାରଟା, ପୂର୍ବଜନ୍ମର ସଂସ୍କାରଟା, ସେ କୋଉଠି ହେଲେ ଟିକେ ବଜେଇ ଦଉଛି, ଟ୍ରେନଟେ ଦେଖିଲେ ଟିକେ ଖୁଡ଼ ଖୁଡ଼ କରିଦଉଛି, ଆଉ ତା ତାଉଟା ଠିକ ରହୁଛି, ସେ ଶିଖିନି ତାଉଟା ଠିକ, କୋଉଠି ଗୋଟେ ବାଜା ବାଜିଲେ ସେଠୁ ସେ କାନ ହଉଛି, ସେ ଧ୍ୱନିଟା ତାକୁ ଆକର୍ଷଣ କରୁଛି, ଏଇଟା ସଂସ୍କାର। ଏଇଭଳିଆ ବ୍ରହ୍ମାଙ୍କ ଭିତରେ ଗୋଟେ ସଂସ୍କାର ରହିଛି। କଣ ସଂସ୍କାର ରହିଛି, ଗୋଟେ ବ୍ରହ୍ମାଣ୍ଡ ନିର୍ମାଣର ସଂସ୍କାର, କିନ୍ତୁ ସେ କିଛି ଫଳକୂଳ ପାଉନାହାନ୍ତି। ଏ ବେଦଟା ଯେତେବେଳେ ପାଇଗଲେ, ବେଦ ପର୍ଯ୍ୟନ୍ତ ଆମେ ଆସିଛେ, ତାଙ୍କ ଅନ୍ତଃକରଣ ଯେଉଁ ପ୍ରକାଶ ଯାଇଛି, ସେ ଦେଖିଦେଲେ ଆରେ ଏଇଟା ତ ବ୍ରହ୍ମାଣ୍ଡ ତିଆରି କରିବାର, ଏଇଟା ଏ ଶକ୍ତିଟା ଆମେ ଆଲୋଚନା କରିଛେ, ସେ ସବୁକୁ ସାରିଯାଇଛି, ମନେ ଅଛି ନା ନାହିଁ, ଏଇଟା ନକ୍ସାଟା, ଏଇଟା ବ୍ରହ୍ମାଣ୍ଡର ନକ୍ସା। ଏଠି ପ୍ରଶ୍ନ ଉଠୁଛି, ବ୍ରହ୍ମାଙ୍କ ହୃଦୟରେ ଏ ବାସନା କୋଉଠୁ ଆସିଲା, ବ୍ରହ୍ମାଙ୍କ ହୃଦୟରେ ଏ ବ୍ରହ୍ମାଣ୍ଡର ବାସନା କୋଉଠୁ ଆସିଲା। ବ୍ରହ୍ମା ଗଲା ଜନ୍ମରେ ମଧ୍ୟ ବ୍ରହ୍ମାଣ୍ଡ ତିଆରି କରିଥିଲେ, ଏ ପିଲାଟା ଗଲା ଜନ୍ମରେ ଉସ୍ତାଦ ବାଦକ ଥିଲା, ଯେମିତି ସଂସ୍କାର ହେଇଅଛି, ଗଲା ଜନ୍ମରେ ମଧ୍ୟ ବ୍ରହ୍ମାଣ୍ଡ ତିଆରି କରିଥିଲେ, ତା ପୂର୍ବ ଜନ୍ମରେ ବ୍ରହ୍ମାଣ୍ଡ ତିଆରି କରିଥିଲେ, ତା ପୂର୍ବ ଜନ୍ମରେ ବ୍ରହ୍ମାଣ୍ଡ ତିଆରି କରିଥିଲେ, ତା ପୂର୍ବ ଜନ୍ମରେ ବ୍ରହ୍ମାଣ୍ଡ ତିଆରି କରିଥିଲେ, ଆମେ ଯେମିତି ପୁନର୍ଜନ୍ମ, ତାଙ୍କର ସେମିତିଟା ପୁନର୍ଜନ୍ମ, ଭଗବାନଙ୍କ ଛଡ଼ା ଆଉ ସମସ୍ତଙ୍କର ପୁନର୍ଜନ୍ମ ଅଛି, କିନ୍ତୁ ଭଗବାନ ମାନିଛନ୍ତି ଯେ ନାଁରେ ପିଲେ ମୋର ମଧ୍ୟ ଅଛି, ନାଇଁ ନାଇଁ ମହାପ୍ରଭୁ ଆପଣଙ୍କର ତ ଜନ୍ମ ନାହିଁ, ପୁନର୍ଜନ୍ମ ନା ଅଛି, ମୁଁ ଜାଣିଶୁଣିକିରି ଜନ୍ମ ହେଲା ଭଳିଆ ଲୀଳା କରେ, ଜନ୍ମ ହେଲା ଭଳିଆ ଲୀଳା କରେ। ଯେମିତି ଜଣେ ଲୋକ ଡ୍ରାମାରେ ରୋଲ କରୁଥିଲା ବେଳେ ତାର ମୃତ୍ୟୁ ହେଇଗଲା, ଆଉ ସେ ମୃତଦେହ ଭଳିଆ ପଡି ରହିଲା ଲୀଳା କରୁଛି, ଡ୍ରାମାରେ ଏମିତି ଗୋଟିଏ ଅଛି ଯେ ସେଥିରେ ତାର ମୃତ୍ୟୁ ହେଇଯିବ, ସମସ୍ତେ କାନ୍ଦିବେ, ସେ ହଲଚଲ ନ ହେଇକିରି ପଡି ରହୁଛି, ସେ ତାର ଚିତ ଯେ ମଶା କାମିଳା ମୁଁ ହଲିଯିବ, କାରଣ ଡାଇରେକ୍ଟ ଦତ୍ତ ହଲୁଛୁ, ତୁ ମଲୁଣି ଅବି ହଲୁଛୁ, ରୋଲ କଲା ଭଳିଆ ଭଗବାନ ରୋଲ କରନ୍ତି। ତେଣୁ କହିଛନ୍ତି ଅର୍ଜୁନ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟାହଂ ବେଦ ସର୍ବାଣି ନ ତୁମ ବିଥ ପରନ୍ତପ। ଏ ବାକ୍ୟଟି ଆମେ ଆଲୋଚନା କରି ଆସିନେ କି କେତେରେ ଅଛି, ତମର ଯେମିତି ଅନେକ ଜନ୍ମ ବିତିଗଲାଣି, ମୋର ମଧ୍ୟ ବହୁତ ଜନ୍ମ ବିତିଗଲାଣି, ବୋଲେ ପୁନର୍ଜନ୍ମ ସ୍ୱୀକାର କଲେ, ବହୁନି ମେ ମୋର ବ୍ୟତୀତାନି ଗଲାଣି, ବହୁତ ଜନ୍ମ ଗଲାଣି, ପ୍ରଭେଦ କଣ ନା, ତୁମେ କିଛି ମନେ ରଖିନ, ତୁମେ କିଛି ମନେ ରଖିନ, ତୁମର ସ୍ମରଣରେ କିଛି ହେଲେ ନାହିଁ, ମୋର ସ୍ମରଣର ବିସ୍ମରଣ ନାହିଁ, ଶବ୍ଦ ଗୁଡା ପ୍ରୟୋଗ କରି ତମର ସ୍ମରଣରେ କିଛି ହେଲେ ନାହିଁ, ତାନ୍ୟାହଂ ବେଦ ସର୍ବାଣୀ କାହିଁକି ନା, ତମେ ଜୀବ ମୁଁ ଈଶ୍ୱର, ଈଶ୍ୱରର ଜ୍ଞାନ
କେବେ ହେଲେ ନିର୍ବାପିତ ହୁଏ ନା। ଜୀବର କି ସାମାନ୍ୟ ଟିକେ ଜ୍ଞାନ କାର ଥାଏ ନା, କାର ଟିକେ ଥାଏ, ଯାହାର ଅଛି ସେଟା ନିର୍ବାପିତ ହେଇଯାଏ। ତେଣୁ ତମେ ଭୁଲି ଯାଇଛ, କିନ୍ତୁ ତମ ଭିତରେ ସଂସ୍କାର ରୂପେ ପୂର୍ବ ଜ୍ଞାନ ରହିଛି। ସଂସ୍କାର ରହିଛି ତ ତାହେଲେ ବ୍ରହ୍ମାଙ୍କର ମଧ୍ୟ ପୁନର୍ଜନ୍ମ ଅଛି। ଆଚ୍ଛା, ବ୍ରହ୍ମା ଭଗବାନଙ୍କ ଅଂଶ ହେଲେ ମଧ୍ୟ ଏଠି ଜୀବ ଭଳିଆ ଲୀଳା କରୁଛନ୍ତି, ତେଣୁ ଜୀବ ଧର୍ମ ତାଙ୍କ ପାଖରେ ଅଛି, ସେ ଭୁଲି ଯାଇଛନ୍ତି ସଂସ୍କାରଟା ଅଛି। ବୁଝିହେଲା କି? ଏଇଠି ଆମକୁ ଅଡୁଆ ଲାଗିଲା, ବ୍ରହ୍ମାଙ୍କର କଣ ପୂର୍ବ ଜନ୍ମ ଅଛି? ଶ୍ୟାମ ଭଳିଆ ଜନ୍ମ ହେଇଥିଲେ ମରିଛନ୍ତି, ଆଉ ପୂର୍ବ ଜନ୍ମର କର୍ମର ସଂସ୍କାର ଅଛି ବୋଲି କୁହାହଉଛି। ତାହେଲେ ପୂର୍ବେ ଥିଲେ ବ୍ରହ୍ମା, ଥିଲେ ପୂର୍ବେ, ମରିକିରି ଆଉ ଥରେ ଜନ୍ମ ହେଇଛନ୍ତି, ଆମ ଭଳିଆ ପୁନର୍ଜନ୍ମ ଲାଭ କରିଛନ୍ତି, ପ୍ରମାଣ ସଧର୍ମନିଷ୍ଠ ସତ ଜନ୍ମନି ପୁମାନ ବିରିଞ୍ଚତମ ଇତି ଅତଃ ପରଂ ହିମାଂ। ଶ୍ରୀମଦ ଭାଗବତ ଏଟା ଦୁର୍ବୁଦ୍ଧି ଶ୍ଳୋକ। ଗୋଟିଏ ମନୁଷ୍ୟ ତାର ଶହେଟି ଜନ୍ମ ଯଦି ନିଚ୍ଛିଦ୍ର ଭାବରେ କୌଣସି ଦୋଷ ନଥାଏ, ସୁନ୍ଦର ଭାବରେ ଶହେଟି ଜନ୍ମ ପାଳନ କରିଦିଏ ସ୍ୱଧର୍ମାଚରଣ, ତାପରେ କୌଣସି ବ୍ରହ୍ମାଣ୍ଡରେ ତାକୁ ବ୍ରହ୍ମା ରୂପେ ଉପସ୍ଥାପିତ କରାଯାଏ। ଭାଗବତର ବାକ୍ୟ ସ୍ୱଧର୍ମନିଷ୍ଠ ସତ ଜନ୍ମନି ପୁମାନ, କୌଣସି ପୁରୁଷ ବିରିଞ୍ଚତମ ଇତି ବିରିଞ୍ଚ ବ୍ରହ୍ମା, ବ୍ରହ୍ମାତ୍ଵ ପ୍ରାପ୍ତ ହୁଏ। ସ୍ୱଧର୍ମନିଷ୍ଠ ସତ ଜନ୍ମନି ପୁମାନ, ସହଜ ଜନ୍ମ, ସହଜିଆକ ଜନ୍ମ ତାର ସ୍ୱଧର୍ମାଚରଣରେ ସ୍ୱଧର୍ମ ପାଳନରେ ଏତିକି ଟିକିଏ ଏତିକି ଟିକିଏ ତାଙ୍କୁ କୋଠି ଦୋଷ କି ଭୁଲ କି ଗନ୍ଧ ତାର ରହିବନି, ଅତି ନିଶ୍ଚିତ ଭାବରେ ପୂରଣ ହେଇଥିବା ଦରକାର। ସବୁ ଜନ୍ମରେ ସ୍ୱଧର୍ମ ପରୀକ୍ଷାରେ ସେ ଶହେରୁ ଶହେ ରଖିଛି ନମ୍ବର, କୋଉଠି ହେଲେ ଅନ୍ୟସତର ଦଶମିକ ପାଞ୍ଚ ହେଇନି କୌଣସି ଜନ୍ମରେ କୌଣସି କର୍ମରେ। ସ୍ୱଧର୍ମନିଷ୍ଠ ସତ ଜନ୍ମ ନିପମାନ, ତେବେ ସେ ବ୍ରହ୍ମା ରୂପେ ସ୍ଥାପିତ ହୁଏ। ଆଉ ଗୋଟେ ଜିନିଷ ଏଠି ଅଛି ଜାଣିଥାନ୍ତୁ, ଗୁଡାକ ସହଜରେ ମିଳିବନି କି ହବନି, ଯେ ଯଦି କୌଣସି ବ୍ରହ୍ମାଣ୍ଡରେ ଏଇଭଳିଆ ଗୋଟେ ଯୋଗ୍ୟ ଜୀବ ନ ମିଳିଲା, ସେଟା ଆଉ ଜୀବ ବୋଇଲେ କଣ, ସେଟା ଗୁରୁଟେ ନା ଘୁଷୁରୀଟେ ନା ଗୋଦିଟେ ହେଇଥିବ, ସେ ତ ଗୋଟେ ମୁନି କି ଋଷି କି ଦେବତା କି ଗୋଟେ ମହାନ ପୁରୁଷ ହେଇକିରି ଥିବ ନା, ଯିଏ ବ୍ରହ୍ମା ହେଇକିରି ଉପସ୍ଥାପିତ ହବ, ତାର ଅବସ୍ଥାଟା କେମିତି, କିଭଳିଆ ଲୋକକୁ ବ୍ରହ୍ମା ରୂପେ, କିଭଳିଆ ଲୋକଟିଏ ହେଇଥିଲେ ତାକୁ ରାଷ୍ଟ୍ରପତି ରୂପେ ବଛାଯିବ, ଲୋକେ ସମର୍ଥନ କରିବେ ସେଇଭଳିଆ, ତ ତାର ସେଇଭଳିଆ ବଳିଷ୍ଠ ବ୍ୟକ୍ତିତ୍ୱ, ଋଷିତ୍ୱ କି ମନୁତ୍ୱ କି ଦୁର୍ଲଭ ବ୍ୟକ୍ତିତ୍ୱ ଥିବା ଦରକାର, ଥିବ, ଶହେ ଜନ୍ମ ସେ ପାଳନ କରିଛି ତା ବିଶୁଦ୍ଧ ଭାବରେ ବ୍ରହ୍ମା ରୂପେ ଅଛି। ଯଦି ବ୍ରହ୍ମା ରୂପେ ଅବସ୍ଥାପନ କରିବା ପାଇଁ ଆକ୍ଚୁଆଲି ବିଫିଟିଂ ଜୀବଟେ ନ ମିଳିଲା ସେ ବ୍ରହ୍ମାଣ୍ଡରେ, ସେତେବେଳେ ଭଗବାନଙ୍କର ଗୋଟେ ଅଂଶ ଆସିକିରି ସେଠି ବ୍ରହ୍ମା ହୁଏ, ଏଇଟା ଜାଣିଥାନ୍ତି। ସବୁବେଳେ ଜଣେ ମଣିଷ ସବୁ ବ୍ରହ୍ମାଣ୍ଡରେ ବ୍ରହ୍ମା ହେଇକିରି ବସିବନି, ତେବେ ପ୍ରଥମ ଖୋଜା ହବ ଏ ବ୍ରହ୍ମାଣ୍ଡର ଜଣେ ବ୍ୟକ୍ତି ଅଛି କି ନାହିଁ। ଯଦି ସେଭଳିଆ ଗୋଟିଏ ବ୍ୟକ୍ତି ନ ମିଳିଲା ଯାହାକୁ ବ୍ରହ୍ମା ରୂପେ ବସେଇବାକୁ ହବ ବ୍ରହ୍ମା ପଦବୀରେ, ସେମିତିକା ଜୀବଟା ନ ମିଳିଲେ ସେତେବେଳେ ଭଗବାନ ତାଙ୍କର ଗୋଟେ ଅଂଶ କି କଳେ ଛିଟା ଟିକେ ଲୋମ ଟିକେ ତ ଲୋମ ଟିକେ ମହିଳା ଟିକେ ଯଥେଷ୍ଟ, କିଛି ଯେ କୋଟି ବ୍ରହ୍ମା ଅଛନ୍ତି ତାର ଠିକ କିଛି ଜଣା ନାହିଁ, ସେଟା ଭଗବାନଙ୍କର ଲୋମ ମଧ୍ୟ ହେବେନି, ତା ଠୁ ଅଧିକ କମ ହେବେନି,
ଦେହର ମଇଳା ସେଥିରେ ସମାନ ହେବେ। ଗୋଟେ ଘିମିରି ବାହାରିଛି, ସେ ଘିମିରିଟା ଭଳି ଆମ ଦେହ ହେବେନି। ସେ ଘିମିରିଟା ଯଦି ଚୋପା ଗୁଡ଼େ ଶୁଖିଗଲେ, ପାଉଡର ବଳିଦେଲେ ସେଟା ଶୁଖିକି ତା ସହ ଚୋପା ଚୋପା ସେଥିରେ ମଧ୍ୟ ସମାନ ହେବେନି। ଏତେ ନ୍ୟୁନ ଭଗବାନଙ୍କ ତୁଳନାରେ, କିନ୍ତୁ ଭଗବାନଙ୍କର ଅଂଶ ବିଭୂତିଟା, ବିଭୂତି ଅଂଶଟା କୃଷ୍ଣ ସେଟା ବ୍ରହ୍ମାରୂପେ ଆସିକି ବସିବେ। କିନ୍ତୁ ବେଶୀ ସମୟରେ ବ୍ରହ୍ମାମାନଙ୍କର ସଂସ୍କାର ଥାଏ, ସେମାନେ ପୁରୁଷ। ଆଚ୍ଛା ଆଉ ଗୋଟିଏ କଥା ଯେ ମଧ୍ୟ ମନେ ରଖିଥାନ୍ତୁ, ବ୍ରହ୍ମାରୂପେ ଶହେଟି ବ୍ରହ୍ମାତ୍ଵ ବ୍ରହ୍ମା, କୌଣସି ବ୍ରହ୍ମାଣ୍ଡ ନାହିଁ, ବ୍ରହ୍ମାଣ୍ଡ ସେ ବ୍ରହ୍ମାଣ୍ଡ ସବୁ ବ୍ରହ୍ମାଣ୍ଡର ନିଜେ ରହିଲା। ବ୍ରହ୍ମାରୂପେ ଶହେଟି ଜନ୍ମ, ବ୍ରହ୍ମା ଜନ୍ମ ଯଦି ଠିକ ଭାବରେ ସେ ତୁଲେଇ ଦେଲା ବ୍ରହ୍ମାର ଯାହା କର୍ତ୍ତବ୍ୟ ଏବଂ ତାର ସର୍ଭିସ ବୁକ୍ରେ ରହିଗଲା ଯେ ଏଇଟା ଗୋଟେ ଅତି ଉସ୍ତାଦ ବ୍ରହ୍ମା, ଶହେ ଜନ୍ମ କିଛି ଦୋଷ ନାହିଁ, ଠିକ ଠିକ ତାର ବ୍ରହ୍ମ, ତାପରେ ସେ ଶିବ। ଆଜ୍ଞା ଆଲୋଚନା ହେଇଥିଲା ମନେ, ସେଟା ଭାଇଭଦ୍ର ଶ୍ଳୋକଟା ଆଉ ସେ ଶିବ। ଆଜ୍ଞା ଆମ ଭଳିଆ ମଣିଷଟେ ହରିଭଜନ କୋଉଠି ଯାଇକି ଥୋଉଛି, ହରିଭଜନ କୋଉଠି ନେଇକିରି ଥୋଉଛି, ଆମେ ସେଇଟାକୁ ଛାଡି ଦେଇକିରି ଆଉ ସବୁ ଥରେ ମାତିଛେ, କେତେ ରୋଜଗାର କରିବା ଆମେ, ଖଟି ଖଟି କେତେ ରୋଜଗାର କରିବା। ଆଉ ଭଜନ ସାଧାରଣରେ କି ପ୍ରକାର ବସ୍ତୁ ମିଳୁଛି, ଗୋଟେ ବ୍ରହ୍ମାଣ୍ଡର ଶିବ ହବ ସେ ଛାଡ଼ନ୍ତୁ। ଅତଏବ ତାହେଲେ ଯଦି ଶହେ ଜନ୍ମ ପର୍ଯ୍ୟନ୍ତ ବ୍ରହ୍ମା ହବାର ଗନ୍ଧ ଦେଖାଯାଉଛି ତାହେଲେ ତାର ପୂର୍ବ ଜନ୍ମ ଅଛି, ଶହେ ଜନ୍ମ ବିତେଇ ଆସିଲାଣି, କଣ ବୁଝିହେଲା କି ନାହିଁ, ପୂର୍ବ ଜନ୍ମ ଅଛି, ପୂର୍ବ ଜନ୍ମ ସଂସ୍କାର ଅଛି, ତେଣୁ ତା ଭିତରେ ଗୋଟେ ବାସନା ଉଠୁଛେ ମୁଁ କିନ୍ତୁ ବ୍ରହ୍ମାଣ୍ଡରେ ତିଆରି କରନ୍ତି, ମୁଁ କିନ୍ତୁ ବ୍ରହ୍ମାଣ୍ଡ, ସେଟା ତା ପାଖରେ ଥାଏ ବ୍ରହ୍ମାଙ୍କ ନିକଟରେ। ସେ ଯେତେବେଳେ ସେ ବେଦଟାକୁ ପାଇଯାଆନ୍ତି ସେଥିରେ ତାକୁ ଜଳ ଜଳ ଛାଡ଼େ, ଏ ବାଟେ ତ ବ୍ରହ୍ମାଣ୍ଡ ତିଆରି କରି ହବ, ଏ ବାଟେ ତ ବ୍ରହ୍ମାଣ୍ଡ ତିଆରି କରି ହବ, କେମିତି ବ୍ରହ୍ମାଣ୍ଡ ତିଆରି କରିବାକୁ ହବ, ସେଇଠି ଆସିଯିବ ସ୍ୱର୍ଗ ବିସର୍ଗ ଦୁଇଟା, ଏଟା ବ୍ରହ୍ମାଙ୍କର କାର୍ଯ୍ୟ। ସ୍ୱର୍ଗ ବିସର୍ଗ ଦୁଇଟା, ସ୍ୱର୍ଗ କେମିତି ବ୍ରହ୍ମାଣ୍ଡ ତିଆରି କରିବ, ପିଣ୍ଡୁଳା ଦେଲେ ଥୋଇଦେଲେ ପିଣ୍ଡୁଳା କହୁଥିଲେ ପାଣିରେ ବୁଡ଼ିଗଲା ନାଇଁ କି, ପାଣିରେ ବୁଡ଼ିଗଲା ଇଏ ସେଠୁ ଜୀବ ତିଆରି କଲେ, ଜୀବ ତିଆରି କରି ଖୋଜିବା ସେଟା ଥୋଇବି ବ୍ରହ୍ମାଣ୍ଡ ଉପରେ, ଦେଖିବାକୁ ବ୍ରହ୍ମାଣ୍ଡଟା ନାହିଁ ଯେଟା ଥୋଇଥିଲି କାରଣ ସାଗର ଉପରେ, ସେଟା କୁଆଡ଼େ ଗଲା ନା ପାଣିରେ ବୁଡ଼ିଯାଇଛି, ମହାପ୍ରଭୁ ବ୍ରହ୍ମାଣ୍ଡର କୁଆଡ଼େ ପଳେଇଲା, ଆମର ସକଳ ସର୍ବସ୍ୱ ସମ୍ପତ୍ତି ସେଉଠି କେତେ କଷ୍ଟରେ ମୁଁ ତିଆରି କରିଥିଲି, ଭଗବାନଙ୍କର କଣ ମେରାଡ଼ କରୁଛ କାନ୍ଦୁଛ, ନାଇଁ ଆମ ବ୍ରହ୍ମାଣ୍ଡ କୁଆଡ଼େ ହଜିଗଲା, ହେଁ କୁଆଡ଼େ ଗଲେ, ଏ ବୁଡ଼ିଯାଇଛି ପାଣିରେ, ଆଜ୍ଞା କେତେ ଗଭୀର ମୁଁ ସେ ପାଣି ଛୁଇଁପାରିବିନି ଭୁବନେଶ୍ୱର, ଆଚ୍ଛା ଆଚ୍ଛା ହଉ ମୁଁ ଆଣୁଛି, ସାଙ୍ଗେ ସାଙ୍ଗେ ଲମ୍ଫ ଦେଲେ ଭଗବାନ ଗୋଟେ ବରାହର ଉପରେ ହେବ କଣ, ଆଉ ସେ ପୃଥିବୀ ଧରିକିରି ବାହାରିଲେ ସେ ଭିତରୁ ହବ, ଦାନ୍ତରେ ଧରିକିରି ହବ ନାଇଁ କି, ବରାହ ହବ ତାର ଭଗବାନଙ୍କର। ତ ତାପରେ ଜୀବ ଜଗତର ତିଆରି ହେଲା, ଜୀବ ଜଗତର ତିଆରି ଭିତରେ ଭଗବାନ ଅନେକ ଥର, ସାତ ଆଠ ଥର, ଚାରି ପାଞ୍ଚ ଥର ବ୍ରହ୍ମା ଅସୁବିଧାର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି, କାର୍ଯ୍ୟ ସାଧନ ହେଇପାରୁନି, ଜୀବ ତିଆରି ହେଇଗଲେ, ଯେତେବେଳେ ଜୀବ ତିଆରି ହେଇଗଲେ, ଜୀବ ତିଆରି ହେଇଗଲେ ଯେକୌଣସି ଜୀବ, ଆଜ୍ଞା ଭଗବାନଙ୍କ କଣ ଇଚ୍ଛା ଥିଲା ସେ ଜୀବ ଭିତରେ ସେ ଆସି ରହିଲେ ଅନ୍ତର୍ଯ୍ୟାମୀ ରୂପରେ, ସମସ୍ତଙ୍କ ହୃଦୟରେ ଅନ୍ତର୍ଯ୍ୟାମୀ ରୂପେ ଭଗବାନ ଅବସ୍ଥାନ କରୁଛନ୍ତି, ଅନ୍ତର୍ଯ୍ୟାମୀ ରୂପରେ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ଭଗବାନ ସର୍ବଭୂତାନଂ ହୃଦୟ ଅର୍ଜୁନ ତିଷ୍ଠତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଏ ଯୋଉ ମନୁଷ୍ୟର ହୃଦୟ ଭିତରେ, ଜୀବର ହୃଦୟ ଭିତରେ ଯୋଉ ଭଗବାନ ରହିଲେ ସିଏ ହେଉଛନ୍ତି କ୍ଷୀରୋଦକ ସାହି, ବୁଝିଲେ ନା, ସିଏ ହେଉଛନ୍ତି କ୍ଷୀରୋଦକ ସାହି, ସିଏ ହେଉଛନ୍ତି କ୍ଷୀରୋଦକ ସାହି।
ବ୍ରହ୍ମାଣ୍ଡ ଭିତରେ ଯୋଉ ଭଗବାନ ରହିଲେ ସେ ହେଉଛନ୍ତି ଗର୍ଭଦେବ ସାଇ, ଅନନ୍ତ ବ୍ରହ୍ମାଣ୍ଡ ଭିତରେ ଯୋଉ ଭଗବାନ ରହିଲେ ସେ ହେଉଛନ୍ତି କାରଣଦେବ ସାଇ। ଗୋଟିଏ ଜୀବ ଭିତରେ ଯିଏ ରହିଲେ ସେ କ୍ଷୀରଦେବ ସାଇ, ଗୋଟିଏ ଜୀବ ଭିତରେ ଯିଏ ରହିଲେ ସେ ଅନନ୍ତ କୋଟି ସମସ୍ତ ଜୀବଙ୍କ ଭିତରେ ଯିଏ ରହିଲେ ବା ବ୍ରହ୍ମାଣ୍ଡ ଭିତରେ ରହିଲେ ସେ କାରଣଦେବ ସାଇ, ସେ ସେଠି ଅଛନ୍ତି, କାରଣଦେବରେ ଶୟନ କରିଛନ୍ତି ଏବଂ ସେ ସମସ୍ତଙ୍କ ଭିତରେ ପ୍ରବେଶ କରି ଅଛନ୍ତି, ସମସ୍ତଙ୍କ ଭିତରେ ପ୍ରବେଶ କରି ଅଛନ୍ତି। ଯେପରି ସୂର୍ଯ୍ୟ ଆକାଶରେ ଅଛନ୍ତି କିନ୍ତୁ ସବୁ ପଦାର୍ଥରେ ପ୍ରବେଶ କରି ଅଛନ୍ତି, କି ଭଳିଆ ସବୁ ପ୍ରବେଶ କରିଛି ଅଛନ୍ତି, ହଁ ନା ଯୋଉଟା ଉପରେ ଖରା ବାଜିଛି ସେଟା ତାତି ଯାଇଛି। ଶକ୍ତି ଶକ୍ତିମାନ ଯଦି ଅଭିନ୍ନ ବୋଲି କହିବା, ସୂର୍ଯ୍ୟ ତା ଭିତରେ ଅଛନ୍ତି ତାତି ଅଛି, ଯଦି କାଠ ଭିତରେ ଅଗ୍ନି ଅଛି ବୋଲି କହୁଛେ, ଅଗ୍ନିଦେବ ତା କାଠ ଭିତରେ ଅଛନ୍ତି, ଯଦି ସୂର୍ଯ୍ୟଦେବ ତା ଅଛନ୍ତି, ଯାହା ଯୋଉଟା ତାତିଛି ଖରାରେ, ଖରାରେ ରହିକରି ଯୋଉଟା ତାତିଛି ତା ଭିତରେ ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟ କୋଉଠି ଅଛନ୍ତି? ଆକାଶରେ, ଆକାଶରେ ଥାଇକିରି ପ୍ରବେଶ କରିଛନ୍ତି। ଏ ସାମର୍ଥ୍ୟ ତାଙ୍କର ଅଛି, ତମର ନାହିଁ। ତମେ ଘରେ ବସିଥାଇକିରି ନୁହେଁ କି, ମା ଚାକିରି କରୁଛନ୍ତି, ସ୍କୁଲରେ ଶିକ୍ଷୟତ୍ରୀ ଅଛନ୍ତି, ଇଆଡ଼େ ଘରେ କାମ ଅଛି, ବନ୍ଧୁକୁଣି ଆସିଛନ୍ତି, ଇଆଡ଼େ ମଧ୍ୟ ରୋଷେଇ କରିବେ, ସେଆଡ଼େ ଯାଇ ପାଠ ପଢ଼ାଉଥିବେ, ଏ ଦୁଇଟା ସେ ଏକା ଭଳିଆ କରିପାରିବେନି। ଏକ ରୋଷେଇ କରିବେ ସେ ଛୁଟି ନେଇକିରି, ନହେଲେ ତ ସ୍କୁଲ ଗଲା, ଗୋଟେ ରୋଷେଇ ବନ୍ଧ ହୋଟେଲରୁ କିଣିକି ରେଡ଼ି, ଦୁଇଟା ତ ହେଇପାରିବେନି, କିନ୍ତୁ ଭଗବାନ ହେଇପାରିବେ। ଏବଂ ସୂର୍ଯ୍ୟ ନାରାୟଣ ବୋଲି କାହିଁକି ବେଦ ସବୁ କହୁଛନ୍ତି, କାହିଁକରି ଏ ଶକ୍ତି ମଧ୍ୟ ଅଛି। ଯେପରି ଠିକ ସେହିପରି କାରଣଦକରେ, କାରଣଦକ ସାଇ ଭଗବାନ ଶୋଇଥିଲେ ମଧ୍ୟ ସେ ସମସ୍ତ ବ୍ରହ୍ମାଣ୍ଡ ଭିତରେ ଅନ୍ତଃପ୍ରବିଷ୍ଟ ହେଇକରି ଅଛନ୍ତି। ତେବେ ବ୍ରହ୍ମାଣ୍ଡଟା ବଞ୍ଚିଛି, ଆମର ଏ ବ୍ରହ୍ମାଣ୍ଡଟା ଜିଅନ୍ତା ନା ନାହିଁ, ମଲାଟା ଜିଅନ୍ତାଟା, ଏଟା ଜିଅନ୍ତାଟା, ଜିଅନ୍ତାଟା କଣ, ଏଟା ଟୋକା ନୁହଁ, ଉଦ୍ଦାମ ଯୌବନରେ ଅଛି ଆମର ବ୍ରହ୍ମାଣ୍ଡ, ଉତ୍ତମ ଯୌବନରେ ଅଛି, ଆୟୁଷ 100 ବର୍ଷ, ୟାକୁ ବର୍ତ୍ତମାନ 50 ବର୍ଷ ପୂର୍ତ୍ତି ହେଲା ଗତକାଲି ବ୍ରହ୍ମାଣ୍ଡ, ଗତକାଲି ବୋଲେ ବ୍ରହ୍ମାଙ୍କର 50 ପରମାଣୁର 50 ବର୍ଷ ଯାଇ, ତାପରେ ତ ପ୍ରଥମ ଦିନ ଭୋଗ ଚାଲିଛି, ଆଉ ଠିକ ଅଧା ବୟସରେ ଅଛି ଏ ବ୍ରହ୍ମାଣ୍ଡ। ହେଲେ ବ୍ରହ୍ମାଣ୍ଡଟା ଯେତେବେଳେ ଜନ୍ମ ମୃତ୍ୟୁ ଅଛି, ଆଜ୍ଞା ଜୀବନ ନଥିଲେ ଜନ୍ମ ମୃତ୍ୟୁ ହନ୍ତା, ଜୀବନଟା ଅଛି ବୋଲି ତାର ଜୀବନକୁ ଧରିକି ଜନ୍ମ ନା ଆଉ ମୃତ୍ୟୁ, ଆଉ ପଥରଟାର ଜନ୍ମ ମୃତ୍ୟୁ ଆମେ ହିସାବ କରୁନେ, ପ୍ରସିଦ୍ଧ ପଥର ବିବେକାନନ୍ଦ ରଥ ତାର ଜନ୍ମତିଥି ଆଉ ମରଣ ତିଥି ପାଳନ ହଉଛି, ତାର ଜନ୍ମ ନାହିଁ କି ମରଣ ନାହିଁ, କାହିଁକି ଜୀବନ ତା ଭିତରେ ପ୍ରକାଶ ପାଇନି, ଅଛି କୋଉଠି ଅଛି, ଆମ ଭିତରେ ଥିଲା ଭଳିଆ ନାହିଁ, ଅଲଚଲ ହଉନି, ବ୍ରହ୍ମାଣ୍ଡ ଅଲଚଲ ହଉଛି, ତାର ଜୀବନ ଅଛି। ଅତଏବ ଜୀବ ହୃଦୟରେ ଯୋଉ ଅନ୍ତର୍ଯ୍ୟାମୀ ଅଛନ୍ତି ସେ କ୍ଷୀରଦକ ସାଇ, କୋଉ କ୍ଷୀରଦକ ସାଇ ତାଙ୍କୁ ବୋଲି କେମିତି ଆମେ କହିବାକୁ କ୍ଷୀରଦକ ସାଇ ବୋଲି କୁହାଯିବ, କଥା କଣ ହଉଛି, ପ୍ରକୃତରେ କ୍ଷୀର ସାଗର ଅଛି, ସେ କ୍ଷୀର ସାଗରରେ ଗର୍ଭସାଗରଙ୍କର ଅଂଶ ରହିଛି, ସେ କ୍ଷୀର ସାଗର ସାଇ କ୍ଷୀର ସାଗରରେ ଶୋଇକିରି ମଧ୍ୟ ସକଳ ଜୀବଙ୍କ ହୃଦୟ ଭିତରେ ପ୍ରବିଷ୍ଟ ହେଇ ଅଛନ୍ତି, ଏଇଟା ହଉଛି କଥା, ବୁଝିଗଲା ତ, ଏଇଟା ହଉଛି କଥା। ଅତଏବ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଜୀବଙ୍କର ପିତା ନାରାୟଣ, କିମ୍ବା କାରଣଦେବ ସାଇ କିମ୍ବା ବାସୁଦେବ, ୟାଙ୍କ ଭିତରୁ ଯାହାକୁ ଧରୁଛନ୍ତି ଧରନ୍ତୁ, ତାହାଙ୍କ ପିତା ଗୋଲକାଧିପତି ଶ୍ରୀକୃଷ୍ଣ ଗୋବିନ୍ଦ, ଆଉ ମୁଁ ସେଇ ଗୋବିନ୍ଦ, ହ ଅର୍ଜୁନ ମୋ ନା କୃଷ୍ଣ, ଅତଏବ ମୁଁ ଏ ଜଗତର ପିତାମହ, ତମେ ଗୋଟିଏ ଜୀବ, ପ୍ରତ୍ୟେକ ଜୀବର ମୁଁ ହଉଛି ପିତାମହ।
ଆମେ କାଲି ବ୍ରହ୍ମାଙ୍କର ପିତା ରୂପେ ଗ୍ରହଣ କରିଥିଲେ, ପ୍ରମାଣ କରିଥିଲେ, ସେ ଦୃଷ୍ଟିରୁ ମଧ୍ୟ ହଉଛି। ଆଜି ଜଗତର ପିତା ଯଦି ସେ ହୁଅନ୍ତି, କାରଣ ଗୋସାଇଙ୍କର ହୁଅନ୍ତୁ, କ୍ଷୀରୋଦ ଗୋସାଇଙ୍କର ହୁଅନ୍ତୁ, ଗର୍ଭୋଦ ଗୋସାଇଙ୍କର ହୁଅନ୍ତୁ, ବାସୁଦେବଙ୍କର ହୁଅନ୍ତୁ, ତାର ଯିଏ ଜାତ ହେଲା, ସମସ୍ତଙ୍କର ପିତା ହେଲେ ସେମାନଙ୍କର ପିତା ଗୋଲକାଧିପତି ଗୋବିନ୍ଦ, ଏଣୁ ସେ ମଧ୍ୟ ଏଇ ଜଗତର ପିତାମହ। ପିତାହମସ୍ୟ ଜଗତ ମାତା ଧାତା ପିତାମହ ବିଦ୍ୟଂ ପବିତ୍ରମ ଓଂକାରଂ ରୁକ୍ଷାମ ଯଜୁରେବଚ। ପିତାମହ ଶବ୍ଦ ଆମେ ଗୋଟିଏ ବାଟରେ ଧରିବା, ଆମେ ଏତେ ଆଡ଼େ ବୁଲିବାନି। ଆମେ ବୁଲି ବୁଲିକି ଯୋଉଟା ଆଲୋଚନା, ଗୋଟେ ତାତ୍ତ୍ୱିକ ଜିନିଷ ଗୋଟେ ଅଛି ବୋଲିକି କହିଦଉଛି, ଏଇ ବାଟରେ ପ୍ରମାଣ ହେଇପାରୁଛି ବୋଲି, କିନ୍ତୁ ଏଇଟା ଆମେ ସହଜରେ ବୁଝିବାକୁ ପାରିବା। ଆମ ସମସ୍ତଙ୍କର ସ୍ରଷ୍ଟା, ତାଙ୍କ ନାଁ ହଉଛି ବିଧାତା, ଧାତା, ବିଧାତା, ପରମେଷ୍ଟି, ବ୍ରହ୍ମାଙ୍କର ନାଁ ଏଗୁଡ଼ାକ। ଆଉ ତ କହୁଛ ବିଧାତା, ବିଧାତା ବୋଲିକିରି କିଏ ନ ଜାଣିଛି ବ୍ରହ୍ମାଙ୍କୁ, କାହିଁକି ଜାଣି ତାଙ୍କ ନାଁ ବିଧାତା ହଉ ନା, ସିଏ ହଉଛନ୍ତି ବିଧାନକର୍ତ୍ତା, ବିଧାତା ବିଧାନକର୍ତ୍ତା, ନିର୍ମାଣକର୍ତ୍ତା, ନିର୍ମାଣକର୍ତ୍ତା। କାହାର ନିର୍ମାଣକର୍ତ୍ତା? ବିଶ୍ୱର, ତମର, ମୋର, ତାର, ଗଛର, ମାଛର, ସମସ୍ତଙ୍କର ବିଧାନକର୍ତ୍ତା, ସମସ୍ତଙ୍କୁ ତିଆରି କରିଛନ୍ତି, ତେଣୁ ସେ ପିତା। ସେ କୋଉଠୁ ଜନ୍ମ ହୋଇଛନ୍ତି? ଭଗବାନଙ୍କ ନାଭି କରୁଥିଲୁ, ପଦ୍ମନାଭଙ୍କର ନାଭି କରୁଥିଲୁ। ଆଉ ଅର୍ଜୁନ, ହଁ, ମୁଁ ହିଁ ଯାଇକିରି ସେଠି କ୍ଷୀରୋଦକ ସାହି ରୂପେ ଶୋଇଛି, ଅଥବ ଜଗତ ପିତା, ପିତାମହ, ଜଗତର ପିତାମହ। ଏଇ ବାଟଟି ଆମକୁ ବୁଝିବାକୁ ସୁବିଧା, ଯେତେବେଳେ ପ୍ରଥମ ଦିନ ଆଲୋଚନା କରିଥିଲେ। ଏବଂ ଆଉ ଗୋଟିଏ କଥା ମୁଁ କହୁଛି ଅର୍ଜୁନ, ମୁଁ ତମକୁ ଯୋଉ ଚାରିଟା କଥା କହିଲିନି, ତମ ପାଖ କଥା ଗୁଡାକ, ପିତା, ମାତା, ଧାତା, ପିତାମହ, ଏଇଟା ତମର ଅତି ନିକଟବର୍ତ୍ତୀ ପଦାର୍ଥ। ଏଇ ଚାରିଟାକୁ ଉପସ୍ଥାପନ କରିବା ପାଇଁ ତମେ ନାକେ ଦମ ହବଣି, ହଁ ମହାପ୍ରଭୁ ସତ୍ୟ ହେଲୁଣି, ଏଇଟା ବୁଝିବା ପାଇଁ। ପିତା ରୂପେ ତାଙ୍କୁ ପ୍ରମାଣ କରିବାକୁ ଆମକୁ କମ ସମୟ ଲାଗିନି, କଷ୍ଟ କରିଛେ। ମାତା ରୂପେ ମଧ୍ୟ ସେତେବେଳେ ନିରୁପାୟ କେତେଗୁଡ଼ିଏ ମଉଜିଆ ବାକ୍ୟ ପ୍ରୟୋଗ କରିବାକୁ ପଡ଼ିଲା ପରେ ମତେ, ନହେଲେ ମୁଣ୍ଡ ଗୋଳମାଳ ହବ, ମନେ ପଡ଼ୁନି। ଆମେ ଭଗବାନ ପଚାରିଲେ, ମହାପ୍ରଭୁ ଆପଣ ମା ହେଇଥିଲେ? ନା। ହଁ। ଆପଣ ଯେତେବେଳେ ସ୍ତନ ଥିଲା? ନା। ହଁ। କେତୁଟା? ନା ଅନନ୍ତ। ଏଗୁଡ଼ା ସବୁ ଆମ ଚାଲିଯିବା, ଅସମ୍ଭାଳ ହେଇଥିଲା ଆମ ସମସ୍ତଙ୍କର ସେତେବେଳେ ବୁଝିବାକୁ, ତେଣୁ ରିଲାକ୍ସେସନ ପାଇଁ ଏଗୁଡ଼ିକ ଆମେ ପ୍ରୟୋଗ କରିବାକୁ ବାଧ୍ୟ ହେଇଥିଲୁ। ମନୁଷ୍ୟ ଏଇଟା କଠିନ ଜିନିଷ। ଭଗବାନ କହୁଛନ୍ତି, ଅର୍ଜୁନ, ଏଇ ଜାଣିବା ଜିନିଷ ଗୁଡାକ ତମେ ଯାହା ଜାଣିଲ ସେଇଟା ମଧ୍ୟ ମୁଁ, ତମେ ଆକୁ ଆଲୋଚନା ଚର୍ଚ୍ଚା କରି ଯାହା ତମର ଉପଲବ୍ଧି ହେଲା ସେଟା ମୁଁ ଅର୍ଜୁନ। ବେଦ୍ୟମ କାହିଁକି ନା, ଏ ଜଗତରେ ଜାଣିବା ପଦାର୍ଥ ମୁଁ ଗୋଟିଏ, ତମେ ଆଉ କିଛି ଜାଣିବା ଦରକାର ନାହିଁ, ତମେ ଆଉ କିଛି ଜାଣିବା ଦରକାର ନାହିଁ। ମହାପ୍ରଭୁ କିଛି ଜାଣିବା ଦରକାର ନାହିଁ, ମତେ ଜାଣିଲେ ସବୁ ଜାଣିଲ, ଯିଏ ମତେ ଜାଣିଗଲା ସେ ସବୁ ଜାଣିଗଲା, ତାର ଆଉ କିଛି ଜାଣିବାକୁ ବାକି ରହିଲାନି। ଏଠି ପୂର୍ବରୁ ଆମକୁ ଏଇଭଳିଆ ଗୋଟେ ବାକ୍ୟ ମଧ୍ୟ ଭଗବାନ କହିଛନ୍ତି, ନ ଜ୍ଞାନ୍ତବ୍ୟଂ ଅବଶିଷ୍ୟତେ, ଯାହା ଜାଣି ପକେଇଲେ ଆଉ କିଛି ଜାଣିବାକୁ ବାକି ନଥାଏ, ତାର ନା ଜ୍ଞାନ, ସେଇ ହେଉଛି ମୁଁ। ଯଜ୍ଞାନ୍ତ ନ ଜ୍ଞାନ୍ତବ୍ୟମ ଅବଶିଷ୍ୟତେ, ଆଉ ତମର କିଛି ଜାଣିବାକୁ ବାକି ରହିଲାନି। ଦିଥର ଆସିଛି ଏଇଭଳିଆ ଶ୍ଲୋକ, ଯୋଡ଼େ ଏଇ ଭାବରେ ଯୋଡ଼େ ଶ୍ଲୋକ ଗଲାଣି, ଯୋଡ଼େ ଗଲାଣି, ଭିନ୍ନ ଭିନ୍ନ ଅର୍ଥରେ, ଭିନ୍ନ ଭିନ୍ନ ବାକ୍ୟରେ ଭଗବାନଙ୍କୁ ଜାଣି ପକେଇଲେ ଆଉ କିଛି ଜାଣିବାକୁ ବାକି ରହିଲା ନାହିଁ, ସେ ସର୍ବଜ୍ଞ ହେଇଗଲା। ଏ ସର୍ବଜ୍ଞତା ଶକ୍ତି ଭଗବାନଙ୍କୁ ଜାଣିଥିବା ଲୋକମାନଙ୍କର ଆସେ। ଆହୁରି କଣ,
ଯିଏ ଯେତିକି ଭଗବାନଙ୍କୁ ଜାଣିଛି ତାର ସର୍ବଜ୍ଞତା ଶକ୍ତି ସେତିକି ବିକଶିତ ହେଇ ଯାଇଛି ବାହାରକୁ। ଆମେ ଅନେକ ମୁନି ଋଷି ମାନଙ୍କର ବାକ୍ୟକୁ ସତ୍ୟ ବୋଲି ଗ୍ରହଣ କରୁ, କାହିଁକି ସତ୍ୟ ବୋଲି ଗ୍ରହଣ କରୁ? ସେ ତ ଜ୍ଞାନତା ଆଉ ସବୁ ଜାଣୁଛନ୍ତି, ଆଉ ଯିଏ ଭଗବାନଙ୍କୁ ଜାଣିଛନ୍ତି ସେ ସବୁ ଜ୍ଞାନ ଅଛି, ଆଉ ୟାର ଭବିଷ୍ୟତଟା କଣ ହବ ସେ କହିଦେବେ, ତାକୁ ଦୁଶୁଛି ସେ ସର୍ବଜ୍ଞ, ଏଟା କାଲିକି ଯାହା ହବ, ଏଟା ପରବର୍ତ୍ତୀ କାଳ ଯାହା ହବ, ଏଇଟା ଏମିତି ହେଇଛି ଆଉ ସେଟା ୟା ହେଇଯିବ ପରେ ସେଟା ଆଉ କଣ ହବ, ତାଙ୍କ ସେଟା ଦୁଶିବ। ସେ ସର୍ବଜ୍ଞ ହେଇଯାଇପାରିବେ ବେଦ୍ୟମ, ତେଣୁ ଜାଣିବା ଜିନିଷ ମୁଁ ଜଣେ, ତମେ ହଜାରେ ଜିନିଷ ଜାଣିବାକୁ ଚେଷ୍ଟା କରନି, ମୋତେ ଜାଣିବାକୁ ଚେଷ୍ଟା କର, ଆଉ ସେଇ ଜ୍ଞାନ ସବୁ ତୁମର ଆପେ ପଳିଆସିବ। ଏଇଟା ଆମର କୋଉଠି ସହଜରେ ବିଶ୍ୱାସ ହବ? ଆମର ବିଶ୍ୱାସ ହବ କିନ୍ତୁ ମହାପ୍ରଭୁ କହିଛନ୍ତି, ଆରେ ଯିଏ ବିଶ୍ୱାସ ହବ ସେ ସେ ବାଟରେ ଯାଉ, ତୋର ବିଶ୍ୱାସ ନହେଲେ ତୁ ଆଉ 10-15 ଜନ୍ମ ରହ, ତୋର କର୍ମଫଳ ସରିନି ବୋଲି ବିଶ୍ୱାସ ଆସୁନି, ଗୁଡ଼େ କରିଥିଲୁ ଆଗ ଭୋଗି ଯା ଥୋଡ଼େ, ଗୁଡ଼େ ସଂସାର ଭିତରେ ଘାଣ୍ଡିଚ କଟି ହେଇଯା, ଗୁଡ଼େ ଦୁଃଖ ଭୋଗିଯା, ଗୁଡ଼େ ସୁଖ ମଧ୍ୟ ଭୋଗିଯା, ଗୁଡ଼େ ସୁଖ ଭୋଗିଯା, ଗୁଡ଼େ ଦୁଃଖ ଭୋଗିଯା, ଏଇ ଯୋଡ଼େ ତ ଭୋଗ ହବ ଆଉ ସଂସାର ବୃକ୍ଷର ଯୋଡ଼ିଆ ଫଳ ନାହିଁ କି? ଆଉ ଭାଗବତ କହିଛନ୍ତି ସଂସାର ବୃକ୍ଷର ଯୋଡ଼ିଆ ଫଳ ଗୋଟିଏ ସୁଖ ଗୋଟିଏ ଦୁଃଖ, ଏବଂ ଉଭୟ ପ୍ରକାର ଫଳ ନିମନ୍ତେ ଉଭୟ ଫଳର ଚାଷ ଆମେ କରିଛେ। ସବୁ ଚାଷ ହଉନି ଆଜିକାଲି, କିଏ ଧାନ ଚାଷ କରୁଛି, କିଏ ଗହମ ଚାଷ କରୁଛି, କିଏ ବାଦାମ ଚାଷ କରୁଛି, କିଏ କଣ ଚାଷ କରୁଛନ୍ତି, ନାଇଁ ପନିପରିବା ଆଉ ଚାଷ ମଧ୍ୟ କରୁଛନ୍ତି, ସମସ୍ତ ସଂସାରୀ ମଧ୍ୟ ଗୋଟେ ଚାଷ କରୁଛନ୍ତି, କଣ ଏଇ ଫଳର ଚାଷ କରୁଛନ୍ତି, କୋଉ ଫଳ ହବ ନା ସୁଖ ଆଉ ଦୁଃଖ, ଯୋଉଥିରେ ପ୍ରଚୁର ଗୋଟେ ସୁଖ ଆସି ଜମା ହବ, ଯୋଉଥିରେ ପ୍ରଚୁର ଗୋଟେ ଦୁଃଖ ଆସିକିରି ଜମା ହବ, ଜମା ହେଇଛି ଖଳାରେ ଆବଶ୍ୟକ ସମୟରେ ଆଣିକି, ଆମ ଘରେ ଆମ ଖଳାରେ ଅଛି, ଆମେ ଯେତେବେଳେ ଆଣିକି ଖାଇବା ଆଉ ଭୋଗିବା ଆଉ କଣ ଅଛି, ଯେତେବେଳେ ହେଲେ ଦୁଃଖ ଭୋଗି ଆଣିବା, ଭୋଗି ପକେଇବା, ଯେତେବେଳେ ହେଲେ ସୁଖ ଭୋଗି ପକେଇବା, ଏଟା ସବୁ କର୍ମଫଳ କରିଯାଉ, କିଛି ତୋର ବାସନା ଗୁଡାକ ସ୍ୱଚ୍ଛ ହେଇଯାଉ। ତାପରେ ଧୀରେ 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 ତୋର ଚେତନା ଜାତ ହବ, ସେତେବେଳେ ତୁ ଅନୁଭବ କରିବୁ ଯେ ପ୍ରଭୁଙ୍କ ସ୍ମରଣ ବିନା ସୁଖ ଶାନ୍ତି ଆନନ୍ଦ ଆଉ କୋଉଥିରେ ହେଲେ ନାହିଁ, କେତେ ଭୋଗିଲି, କେତେ ସୁଖ ଭୋଗିଲି, କେତେ ଦୁଃଖ ଭୋଗିଲି, କୋଉ ସୁଖରେ ହେଲେ ଶାନ୍ତି ନାହିଁ, କୋଉ ଦୁଃଖରେ ହେଲେ ଶାନ୍ତି, ସୁଖରେ ତ ଶାନ୍ତି ସହଜରେ ଥାଏ ନା, ସେତେବେଳେ ପରିପକ୍ୱ ବୁଦ୍ଧି ହେଲେ ତୋର ମୋତେ ଜାଣିବାକୁ ଇଚ୍ଛା ହବ, ଆଉ ପ୍ରକୃତରେ ମୋତେ ଜାଣିଲେ ଆଉ ତୋର କୌଣସି ଜ୍ଞାନର ଆବଶ୍ୟକତା ନାହିଁ, ସକଳ ଜ୍ଞାନ ତୋ ଭିତରେ ପରିପୂର୍ଣ୍ଣ ହେଇଯିବ। କେମିତି ମହାପ୍ରଭୁ ହେଇଯିବ? ଗୋଟେ ହବ ନା ଆଉ କେବଳ ବ୍ରହ୍ମ ଜ୍ଞାନ କି ଭଗବତ ଜ୍ଞାନ ହଉ, ଆଉ ପାର୍ଥିବ ଜ୍ଞାନ ହବ ନା? ହଁ ହବ, କେମିତି ହବ ମହାପ୍ରଭୁ? ଆରେ ଏଇଲେ କହିଲି ପରା ଏ ସବୁ ଗୁଡାକ ମୁଁ ସର୍ବତୋମୁଖ, ଆଉ ମୋ ଜ୍ଞାନ ହେଲେ ସବୁ ଗୁଡାକ ଜ୍ଞାନ ହେଲାନି, କଥାଟାକୁ ବୁଝନ୍ତୁ, ଯେହେତୁ ସବୁ ଗୁଡାକ ମୁଁ, ତୋ ବାପା ମୁଁ, ତୋ ମା ମୁଁ, ତୋ ଧାତୁ ମାଉସୀ ମୁଁ, ଆଉ ତୋ ଗୋସାଇଁ ବା ବୁଢା ମୁଁ, ଏଇ ଆଳରେ ତ କହିଲି ଜଗତ ଗାୟକ ମୁଁ, ମୋ ବ୍ୟତିରେକ ଆଉ କିଛି ନାହିଁ, ଆଉ ତାକୁ ମୋ ଜ୍ଞାନ ହେଲେ ଜଗତ ଜ୍ଞାନ ହେଲାନି, ମୋ ଜ୍ଞାନ ହେଲେ ଜଗତ ଜ୍ଞାନ ହବ, ଆମର ବିଶ୍ୱାସ ହଉନି, କେମିତି ବିଶ୍ୱାସ ହବ ଆମେ ସେ ବିଷୟରେ, ମୋତେ ଧାରିନୁ କିଛି କିଛି କିଛି, ଯିଏ ପଇସା ଦୁଇ ପଇସା କିଏ ଯଦି କାହାର ହେଇଥିବ ଟିକେ ଆଗେଇଥିବ ସିଏ ତେଣିକି ଲାଗିଯିବ, ଆରେ ବାସ୍ତବ ଏଟା ତ୍ରିକାଳ ସତ୍ୟ ରେ, ଏଟା ତ୍ରିକାଳ ସତ୍ୟ, ଭବିଷ୍ୟତରେ ନଡ଼ିଆ ଗଛରେ ଚେତୁଳା ନଡ଼ିଆ ଫଳିବ, ଗଛଟା ହେଲେ ଚାରା ହେଇଛି, ଫୁଲ ଆରମ୍ଭ ହେଲା, କେଟା କେଟା ଫୁଲ ପଡୁଛି, ଟୋଟାଲ ଗଛଟାରେ କେତେଟା ନଡ଼ିଆ ଫଳିବ ସେଟା ମୁଁ କହିଦେଇଥିଲି, ଆଉ ସତେ ସେତିକି ନଡ଼ିଆ ଫଳିଲା 300 ବର୍ଷ ଭିତରେ, ସେତେବେଳେ ମୁଁ ଟିକେ ଟିକେ ଭଗବାନଙ୍କ ଜ୍ଞାନ ଲାଭ କରିଥିଲି,
ବିପୁଳ ଭାବରେ ଭଗବାନଙ୍କୁ ଜାଣିବି, ବିପୁଳ ଭାବରେ ଜାଣିବି। ଯୋଉ ନଡ଼ିଆରୁ ଏଇ ଗଛଟା ଜାତ ହେଇଛି, ତା ମା ଗଛରେ କେତେ ଫଳ ପଡ଼ିଥିଲା, ତା ମା ଗଛରେ ୟା ପରମ୍ପରାରେ ସବୁ କେତେ ନଡ଼ିଆ ଫଳିଥିଲା, ସେଇଟା ମୁଁ ତମକୁ କହିପାରିବି ଯଥେଷ୍ଟ ଜ୍ଞାନ ହେଲେ। ତେଣୁ ଭଗବତୀ ଜ୍ଞାନ ଜାତ ହେଲେ ଅବଶ୍ୟ ଏଇ ଯୋଉ କଥା ଗୁଡିକ ଆମେ ଆଲୋଚନା କରୁଛେ, ଏଇ କଥା ଗୁଡିକ ଏଗୁଡିକ ଆମର ଶାସ୍ତ୍ରୀୟ ଜିନିଷ ସତ୍ୟ। ବର୍ତ୍ତମାନର ପିଲାମାନଙ୍କ ଆଗରେ କହିଲେ ସେମାନେ କଣ ବୁଝିବେ, ପାଗଳଟେ ବୋଲି କହିବେନି। ବର୍ତ୍ତମାନର ପିଲାମାନେ ଏଥିରୁ କିଛି ହେଲେ ଧରିପାରିବେନି। ଆମେ ଧୈର୍ଯ୍ୟ ଧରିକିରି ବସି ଶୁଣୁଛେ, ଆମେ ବରଂ ଧୈର୍ଯ୍ୟ ଧରି ବସିକିରି ଶୁଣୁଛେ। ଆଉ ଗୀତାର ବାକ୍ୟ ମତେ ଜାଣି ପକେଇଲେ ନ ଜ୍ଞାନ୍ତବ୍ୟମ ଅବଶିଷ୍ଟତେ କହିଲେ ତାର ଅର୍ଥ ଆଉ କଣ ହେଲା, ଖୋଲାଖୋଲି ସହଜ କଥାଟା। ବେଦ୍ୟ ମହାପ୍ରଭୁ ଆପଣ ବେଦ୍ୟମ ନା ଅର୍ଜୁନ, ଖାଲି ବେଦ୍ୟ ନୁହଁ ମୁଁ ପବିତ୍ର। ମହାପ୍ରଭୁ ଆମେ ତ କହୁନୁ ଆପଣ ଅପବିତ୍ର ବୋଲି, କିଏ କହୁଛି କି ଆପଣ ଅପବିତ୍ର ବୋଲି, କାହା ଏଡ଼େ ସାହସ କିଏ କରିବ ଆଜ୍ଞା। ଆପଣ କାହିଁ ଅପବିତ୍ର, ଆପଣ ପବିତ୍ର ମାନୁଛୁ, ନାଇଁ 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 ତମେ ଅର୍ଥ ମଧ୍ୟ ବୁଝୁନ ମୋ କଥାର। ଆଉ ମୁଁ ପବିତ୍ର କହିଲେ ମୋ ସଂସ୍ପର୍ଶରେ ଯାହା ଆସେ ସବୁଗୁଡାକ ପବିତ୍ର, ମୁଁ ପବିତ୍ର। ତୁମେ ମହାପାତକ କଲ, ବହୁତ ଦୁଷ୍କର୍ମ କରିଛ, ବହୁତ ଗୁଡ଼େ ଦୁଃଖ ଭୋଗିବାକୁ ଅଛି, ମତେ ଧରିବ ପବିତ୍ର ହେଇଯିବ। ଆଉ ତମକୁ ପାପ ଛୁଇଁବନି, ପ୍ରାୟଶ୍ଚିତ ବୋଲି କଣ, ସକଳ ପ୍ରାୟଶ୍ଚିତର ମୂଳ ସ୍ୱରୂପ ମୁଁ, ପ୍ରାୟଶ୍ଚିତ ସ୍ୱରୂପ ମୁଁ। ମଣିଷ ପାପ କରି ପ୍ରାୟଶ୍ଚିତ କରେ, ନହେଲେ ଭୋଗିଲେ ନିର୍ମଳ ହୁଏ। ଆଉ ପ୍ରାୟଶ୍ଚିତ ବୋଲେ ଗୁଡେ ଭୋଗ, ପ୍ରାୟଶ୍ଚିତ କାରକ ନିର୍ମଳ କାରକ। ତୁମେ କେତେ ମନ୍ଦ ତମ କେତେ ମହିଳା ବୋଲି ହୁଚଳ, କେତେ ପଙ୍କ ତମ ଭିତରେ ରହୁଛି ସବୁ, ମତେ ଧର। ମତେ ଯଦି ମନୋଯୋଗ ମନ ସମ୍ପର୍କ ଆସିଯିବ ସହିତ ତୁମର ତୁମେ ପବିତ୍ର ହେଇଯିବ, ସବୁ କୁଆଡେ ତମର ସେ ମହିଳା ଉଡ଼ିଯିବ। ଏତାଦୃଶ ମୁଁ ପବିତ୍ର, ଏତାଦୃଶ ମୁଁ ପବିତ୍ର। ଅର୍ଜୁନ ତମେ କଣ ପୁତନାଠୁ ବେଶୀ ଅପବିତ୍ର ତା ସଂଗ୍ରହ କରିଛ, ପାତକ ସଂଗ୍ରହ କରିଛ? ପୁତନା ଦଶ ହଜାର ପ୍ରତ୍ୟହ ଦଶ ହଜାର ଶିଶୁଙ୍କର ରକ୍ତ ଶୋଷଣ କରିବାର କ୍ଷମତା ଥିଲା, କୌଣସି ଟୀକାକାର କରୁଛନ୍ତି ଏଟା? ପୁତନା ଶବ୍ଦର ଅର୍ଥ କଣ ହଉଛି, ପୁତ ଘାତିନି, ବାଳ ଘାତିନି, ପୁତ ଘାତିନି, ପୁତ ଆମେ କହୁନେ ହୈରେ ପୁତା, ଏମିତି ସବୁ ଆମର ଆଗକାଳ ନଥିଲା କହନ୍ତି ହୈରେ ପୁତା, ଆଉ ସେ ବ୍ୟବହାର ଆଜିକାଲି ନାହିଁ। ଆଉ ତାହେଲେ ପୁତ କଣ, ଆମ ନାଁ ମଧ୍ୟ ଜଣେ ତ ପୁତନା, ଯିଏ ଶିଶୁ ସନ୍ତାନ ମାନଙ୍କୁ ଯଦି ପୁତନ ବୋଲି ଯଦି କୁହାହେଇଛି, ପୁତ୍ର ଘାତିନି କିନ୍ତୁ ବାଳ ଘାତିନି ବୋଲିକିରି ଭାଗବତରେ କୁହାହେଇଛି। ବାଳ ଘାତିନିରେ ବାଳକ ବାଳିକା ଉଭୟ ଉଚ୍ଚେଇବ, ସେଥିପାଇଁ ବାଳ ଘାତିନି ବୋଲି କହିଲେ। ପୁତନା ଶବ୍ଦରେ ଅର୍ଥ ହେଇଯାଇପାରେ ଯେ ଖାଲି ପୁଅମାନଙ୍କୁ ସେ ମାରୁଥିଲା, ଝିଅମାନଙ୍କୁ ମାରିପାରିବନି, କି ଝିଅମାନଙ୍କୁ ମାରିବାର ତାର ହବି ନଥିଲା, କି ଝିଅମାନଙ୍କୁ ସେ ମାରିବାକୁ ଇଚ୍ଛା କରୁନଥିଲା, ଖାଲି ପୁଅମାନଙ୍କୁ ମାରୁଥିଲା, କାଳେ ଅର୍ଥ ହେଇଯିବ, ତେଣୁ ବାଳ ଘାତିନି ବୋଲିକିରି ଭାଗବତ ସେଠି ଶବ୍ଦଟାକୁ ପ୍ରୟୋଗ କଲେ, ପୁତନା ବାଳ ଘାତିନି। ତ ଏଇ ଜଗତରେ ନିରୀହ ଶିଶୁଟିଏ କୁ ମାରିବା ତଣ୍ଟି ଚିପିକିରି କି ଅନ୍ୟ କୌଣସି ଉପାୟରେ କୌଣସି କାରଣରୁ କୌଣସି ଆବଶ୍ୟକ ଯେ ପିଲାଟାକୁ ମାରିଦେଲେ ଆମେ, ୟାଠୁ ବଡ଼ ପାତକ ଆଉ କିଛି ଅଛି? ଗୋଟେ ପଶୁ ମାରିଲେ ମାଂସ ଉଦ୍ଦେଶ୍ୟରେ ତାର ହେଲେ କାରଣ ଅଛି,
ତାହେଲେ କାରଣ ଅଛି, ମାଂସ ସଂଗ୍ରହ ହବ, ଆମେ ଭକ୍ଷଣ କରିବା, ଅନ୍ୟମାନଙ୍କୁ ବାଣ୍ଟିବା, ଅନ୍ୟମାନେ ମଧ୍ୟ ଭକ୍ଷଣ କରିବେ, ଗୋଟେ କାରଣ ଅଛି। ଏଇଟା କିଛି କାରଣ ନାହିଁ। ସେ କଣ କାହାର ଶତ୍ରୁ, କାହାର ସମ୍ପତ୍ତି ଚୋରି କରିଛି, ତା ପାଖରେ କିଛି ଦୋଷ ଅଛି? ସେଟା ଋଷି ଭଳିଆ ନିର୍ମଳ ନୁହଁ, ତା ହୃଦୟରୁ କଣ କାମ କ୍ରୋଧ ଲୋଭ ମତ ଇତ୍ୟାଦି ପ୍ରବେଶ କଲାଣି? କୋଟି କୋଟି ଜନ୍ମ ଲାଗିକିରି ମୁନି ଋଷିମାନେ ଯୋଉଗୁଡାକୁ ହୃଦୟରୁ କାଢିକିରି ଫୋପାଡ଼ିକିରି ନିର୍ମଳ ହୋଇଛନ୍ତି, ଏ ଶିଶୁଟି ସେଇଭଳିଆ ନିର୍ମଳ ଅବସ୍ଥାରେ ଏଇଖେଣି ଅଛି। ୟାକୁ ଘାତ କରିବା କଣ ବଡ କଥା? ୟାକୁ ଘାତ କରିବା କଣ ଛୋଟ କଥା? କୋଟିଏ ମୁନିଙ୍କି ମାରିଲେ ଯୋଉ ପାପ, ଗୋଟେ ଶିଶୁକୁ ମାରିଲେ ସେଇ ପାପ ହବ ବୋଲି ମୁଁ ଭାବୁଛି। ଏଇ ଭଳିଆ ପ୍ରତ୍ୟହ ଦଶ ହଜାର ଶିଶୁଙ୍କର ରକ୍ତ ଶୋଷଣ କରିବାର ଶକ୍ତି ପୁତନାର ଥିଲା। ସେଇଥିପାଇଁକି ଶ୍ରୀମଦ ଭାଗବତ ଅହୋ ଶବ୍ଦଟା ଲଗେଇଛି, ଅହୋ ଆଶ୍ଚର୍ଯ୍ୟ ଅଧ୍ୟାୟ, ଅହୋ ପୁତନ ନାମରେ ଉହୁ କି ବହ କି ଅଦ୍ଭୁତରେ। କେତେ କେତେ ନାହାନ୍ତି ରାକ୍ଷସ, ଦୁରାଚାର, ଦୁଷ୍ଟ, ଅପବିତ୍ର, ଓହୋ ବକି ଯତ ସ୍ତନ କାଳ କୂଟ ଉଦ୍ଦେଶ୍ୟ ଜିଘାଂସୟା ମାରିଦେବି ପ୍ରାଣରେ। ଉଦ୍ଦେଶ୍ୟ ତ ହେଲା ପ୍ରାଣରେ ମାରିଦେବି, ଜିଘାଂସୟା ଜିଘାଂସା ହତ୍ୟା, ଓହୋ ବକି ଯତ ସ୍ତନ କାଳ କୂଟ ଜିଘାଂସୟା। ତ ସିଏ ଯେତେବେଳେ ମୋ ସଂସ୍ପର୍ଶରେ ଆସିଲା କିଛି ନାହିଁ, ମ ବେଶୀ ସମୟ ଲାଗିନି, ଦେଖିଦେଲା ମତେ କେତେ ପିଲା ମାରିଛି ମୁଁ, ଏଡ଼େ ସୁନ୍ଦର ପିଲାଟା ତ କୋଠି ଦୁଶୁନି, ମତେ ଯେମିତି ସେ କେଡ଼େ ସୁନ୍ଦର ବୋଲି କହିଲା, ମୁଁ ଦେଖିଲି ତୁ କିଡ଼ି ଭଲ ମାଟିଲୁ, ଗୋଡ଼ ହାତ ହଲେଇ ଖେଳିଲି, ମତେ କୋଳରେ ନେଇକିରି ବସେଇଲା, ଯେ ମତେ ଜାକିକିରି ଧରିଲା ନିବିଡ଼ ଭାବରେ ଏକାଥରେ ଉଦ୍ଧାର, ଏକାଥରେ ଉଦ୍ଧାର, ଲେ ଭେ ଗତିମ ଧାତୃଚିତମ ତଦୋନ୍ୟମ, ମତେ ଧାଇବା ଭଳିଆ ସେବା କଲା। ସେ ବୈକୁଣ୍ଠରେ ଗୋଲ କରେ, ମୋର ଧାଇ ହେଇକିରି ରହିଲା। ମୁଁ ଯେତେବେଳେ ଶିଶୁଲୀଳା କରୁଥିବି, ଗୋଲ କରି ତ ମୁଁ ସବୁବେଳେ ଅଛି, ଶିଶୁଲୀଳା କରୁଥିବି ମୋ ମା ପାଖରେ, ସେ ଥିବ ମୋର ତ ସେବା କରି ହେଇକିରି, ଠିକ ମୋ ମା ସାଥିରେ ଭଳିଆ ସେ ଚଳୁଥିବ, ମୁଁ ଠିକ ଏହାକୁ ମା ରୂପେ ଗ୍ରହଣ କରିବି। ଏ ପବିତ୍ରତାଟା କାହା ଯୋଗୁଁ ହେଲା? କେବଳ ଭଗବାନଙ୍କ ସ୍ପର୍ଶ ମାତ୍ରେ, ଭଗବାନଙ୍କ ସ୍ପର୍ଶ ମାତ୍ରେ ପବିତ୍ରତା। ତେଣୁ ଅର୍ଜୁନ ମୁଁ ପବିତ୍ର, ସମସ୍ତ କିଛି ପବିତ୍ର କାରକ। ଆଉ ଗୋଟେ କଥା, ଏଠି ଯଦି ଭଗବାନ କହିଛନ୍ତି, ମୁଁ ଆଉ ଟିକେ କଥା କହୁଛି, ଆଉ ଗୋଟେ ଜିନିଷ, ପୁତନା କୃଷ୍ଣଙ୍କୁ ଧରି କୋଳ କଲା, କୋଳ କଲିକି ଦେଖଲା, କୃଷ୍ଣଙ୍କୁ କୋଳ କରି ଯୋଉ ପବିତ୍ରତା ପ୍ରାପ୍ତ ହେଲା, ଏ କୃଷ୍ଣଙ୍କଠୁ ଆଉ ଗୋଟେ ବଡ ପବିତ୍ର ଜିନିଷ ଅଛି, ୟା ଭବି ଶକ୍ତି ଜାଣି, ସେଟା କିଏ ଜାଣନ୍ତି? କୃଷ୍ଣ ଅକ୍ଷର ଦ୍ୱୟ, ଭଗବାନଙ୍କର ନାମ ରୂପ ମୂର୍ତ୍ତି ଅପେକ୍ଷା ଅଧିକ ପବିତ୍ର କାରକ। ଏ ତ ଏତିକି ପାପ ଯୋଗାଡ଼ କରିଥିଲା ପୁତନା, ହିସାବ କଲେ ଆଉ ଗୋଟେ ଥିଲା ସେ ଅଜାମିଳ ବୋଲି, ସେ ମଧ୍ୟ ଗୋଟେ ପାପ ସଂଗ୍ରହ କରୁଥିଲା, ତାଠୁ ପୁତନାର ବେଶୀ ହବ ନିଶ୍ଚିତ, କାରଣ ଶିଶୁ ଗୁଡାକ କରୁଛି ତ, ତାର ପାଞ୍ଚ ମହଣ ସାତ ମହଣ ପାପ ଏକାଠି ଓଜନ କଲେ ଯାହା ହବ, ତାର ଗୋଟେ ପାପ ପାଞ୍ଚ ସାତ ମହଣ ହବ, ପାଞ୍ଚ ବସ୍ତା ହେଲେ ଯାଇ ତାର ହବ ପାଞ୍ଚ ମହଣ, ୟାର ଗୋଟେ ପାପ ଆଳୁ ଭଳିଆ ଗୋଟେ ପାପ ଧରିଲେ ପାଞ୍ଚ ମହଣ ସେଟା ଓଜନ ହବ, କାର ପୁତନାର। ତେଣୁ ଏଇଭଳିଆ ପାପ, ତେଣୁ ତୁଳନା କରିହବନି, ତଥାପି ତେବେ ଏମାନେ ଜୀବନରେ ସଂଗ୍ରହ କରିପାରିଛନ୍ତି, ପୁତନା ମଧ୍ୟ ଗୋଟିଏ ପାପ ସଂଗ୍ରହ କରିପାରିଛି, ଅଜାମିଳ ମଧ୍ୟ ଗୋଟିଏ ପାପ ସଂଗ୍ରହ କରିପାରିଛି। ଚୈତନ୍ୟ ଚରିତାମୃତ କହୁଛନ୍ତି, ଏକ କୃଷ୍ଣ ଉଚ୍ଚାରଣେ ଯତ ପାପ ହରେ
ପାଦ କିର ସାଧ୍ୟ ନାହିଁ ତତ ପାପ କରି ସେତିକି ସଂଗ୍ରହ କରିପାରିବ ନାହିଁ। ଗୋଟିଏ କୃଷ୍ଣ ଉଚ୍ଚାରଣରେ ଯେତିକି ପାପ କ୍ଷୟ ହବ ପାଠକର ସାଧ୍ୟ ନାହିଁ ତତ ପାପ କରେ। ଏଟା ତ ଏମାନେ ତ କରିଛନ୍ତି, ଆଉ ୟା ପାଖରେ ରୂପଟା ପରୀକ୍ଷିତ ହୋଇଛି, ତା ପାଖରେ ନାମଟା ପରୀକ୍ଷିତ ହୋଇଛି। ଇଏ ସିଧା ଗୋଲକକୁ ଗଲା, ଇଏ ସିଧା ଗୋଲକୁ ଗଲା, ଇଏ ସିଧା ହରିଦ୍ୱାରକୁ ଗଲା। କିଏ ସେ ଅଜା ମିଡ଼ା ହରିଦ୍ୱାରରେ ଯାଇକିରି ଭଗବାନଙ୍କୁ ଆସ୍ୱାଦନ କଲା, ତାପରେ କୁଆଡେ ଗଲା ସେ ଜାଣେ, ଆଉ ଆମେ ତାଙ୍କର ସନ୍ଧାନ ପାଉନୁ। ମର୍ତ୍ତ୍ୟରେ ହିଁ ଭଗବାନଙ୍କୁ ଆସ୍ୱାଦନ କଲା, ଇଏ ମର୍ତ୍ତ୍ୟରେ ଭଗବାନଙ୍କୁ ଆସ୍ୱାଦନ କରିପାରିନି। ୟା ଭିତରେ ବି ପ୍ରଭେଦ ରହୁଛି। ଯାହା ହଉ, ଏ ସମସ୍ତ ଆଲୋଚନା ସମୟ ବେଶୀ ବିଳମ୍ବିତ ହେଲାଣି, ମିଟିଂ ପଳେଇଥିଲି ତ ଆସିଲି ତ, ମୁଁ ଆଉ ଗୋଡ଼ ହାତ ଧୋଇବାକୁ ଯାଇନି। ସେ ଲୁକି ଲୁଗା ବଦଳେ, ଏ ଲୁଗା ତ ପିନ୍ଧିକିରି ଯାଇଥିଲି, ମୁଁ ଆସିଥିଲି ଡେରି ହଉ ବୋଲି ଜାଣିଲି। ଆଉ ସେ ଆରମ୍ଭ କଲେ ଆଠ ବାଜିଲାଣି, ତାଙ୍କ କ'ଣ କରିପାରିବ।